ଯିବା ବିଷୟବସ୍ତୁ ଉପରକୁ। ହଉ, କ'ଣ ମୁଁ ଭାବୁଛି କହିବି, କୁଆଡ଼ୁ ଆଣିବି ମୁଁ ଯୋଜନା କରୁଛି। ଯୋଜନା ଭିତରେ ତେଣୁ ଆଜି ସକାଳେ ଭାବିଲି ମୁଁ କହିବି ମଣିଷ ସବୁ ଶକ୍ତିର ଆଧାର, ଗୋଟେ ଟପିକ୍ ଆଣିଥାନ୍ତି ଭାବୁଥିଲି କହିବି। ତାପରେ ଭାବିଲି ଯୋଗ ପାଇଁ କ'ଣ କ'ଣ ଆବଶ୍ୟକତା ଅଛି। ସୋର୍ସ ଅଫ୍ ନଲେଜ ଯୋଉଟା କୁହାଯାଏ, ନଲେଜର କ'ଣ ଆବଶ୍ୟକତା ଯୋଗରେ। ତାପରେ ପୁଣି ଗୋଟେ ମାନସିକ ସ୍ଥିତି ଆସିଥିଲା ଯେ ସବୁର ନିରାକରଣ, ସବୁ ସମସ୍ୟାର ଏକ ନିରାକରଣ, ଗୋଟିଏ ନିରାକରଣ, ସବୁ ସମସ୍ୟା କୁହାଯିବ, ତା ଭିତରେ ନିରାକରଣ ସୂତ୍ର ଦିଆଯିବ। ସେଇଟା ଗୋଟେ ଟପିକ୍ ଆସିଥିଲା। ମାନେ ସମସ୍ତଙ୍କର ଅସୁବିଧା ଅଛି ନା, ସେ ଅସୁବିଧାର ଗୋଟିଏ ମାତ୍ର ନିରାକରଣ ବାଟ, ସୂତ୍ର, ସେଇଟା ଗୋଟେ ଟପିକ୍ ଥାନ୍ତା। ଏଇସବୁ କେତେ ଗୁଡ଼ିଏ ଟପିକ୍ ଆସୁଛି, ବେଳେବେଳେ ଲିଭି ଯାଉଛି ପୁଣି ମନ ଭିତରୁ, କେଉଁଟା କହିବା ସିଲେକ୍ସନ୍ ହେଇପାରୁନି, ବେଳେବେଳେ ଆସେ। କେତେବେଳେ ଆସେ ନା, ସାଧନ କଲାବେଳେ ଆସିଛି ଏଗୁଡ଼ା ସବୁ। ହଉ, ତେବେ ଏଇଟା ସହଜ ହେଇଯିବ। ମାନେ ସବୁ ରୋଗ ପାଇଁ ଆମେ ଯେଉଁ ବର୍ଚଣା ବା ଆମର ଯେଉଁ ଲୋକାଲ ହସ୍ପିଟାଲ ଥିଲା, ଆଞ୍ଚଳିକ ସ୍ୱାସ୍ଥ୍ୟ କେନ୍ଦ୍ର, ସେଥିରେ ଆମର ଗୋଟେ ବର୍ଚଣା ଥିଲା, ବର୍ଚଣା ଥାନା, ବର୍ଚଣା ଷ୍ଟପେଜ, ବର୍ଚଣା ଡାକ୍ତରଖାନା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ। ସେଠି ଆମେ ପିଲାବେଳେ ଯାଉ, କେତେବେଳେ କ'ଣ ଗୋଟେ ଜ୍ୱର ହେଲା, ଥଣ୍ଡା ହେଲା, ପଳେଇ ଯାଉ ସାଇକେଲ ଧରିକରି 5 କିଲୋମିଟର ବାଟ। ସିଏ ମୁଁ ଦେଖିଛି, ଏବେ ବି ମନେ ପଡ଼ୁଛି, ନାଲି ବଟିଆ ଗୋଟେ ଥିବ, ଗୋଟେ ଡବାରେ ହଳଦିଆ ବଟିକା ଗୋଟେ ଥିବ, ଗୋଟେ ଧଳା ଥିବ, ଆଉ ମ୍ୟାଲେରିଆ ବଟିକା ଥିବ। ଏଇ 4-5 ପ୍ରକାର ବଟିକା ଥିବ। ତମେ ଯାହା ରୋଗ ହେଇଥାଉ ଡାକ୍ତର ଲେଖିଦେବ, ସିଏ ସେଥିରେ ଫ୍ରିରେ ସେଇଟା ସିଏ ଦେବ, କମ୍ପାଉଣ୍ଡର। ସିଏ ଗୋଟେ ମୁସଲିମ କମ୍ପାଉଣ୍ଡର ଥିଲା ସେତେବେଳେ, ଏବେ ବି ତା ଫିଗର ମନେ ପଡ଼ୁଛି। ତୁମେ ଯାହା ଔଷଧ ଦରକାର ସେ ଲେଖିଦେବ, ଏଇଟା ଏତେ ପାନ ଖାଇବା, ସେଇଟା ସେତେ ପାନ, ସେଇଥିରେ ସବୁ ରୋଗ ଭଲ ହେଇଯିବ। ଏମିତି ବି ଥିଲା ସେଇ ସମୟରେ। ସେମିତି ଏଠି ଯେତେ ସମସ୍ୟା ଅଛି, ଯେତେ ସମସ୍ୟା, ମାନେ ଆକାଶ ତୁମ ଉପରେ ଛିଡ଼ି ପଡ଼ୁ ବା ପର୍ବତ ଲଉଟି ପଡ଼ୁ, ସମୁଦ୍ର ପାଣି ଉତ୍ଥାନ ହଉ, ତୁମେ ଶ୍ୱାସରୁଦ୍ଧ ହୁଅ, ଘର ନଥାଉ, ଏକ ସମସ୍ୟା, ଜମିବାଡ଼ି ନଥାଉ, ଏ ସମସ୍ୟା, ସଂସାର ନଥାଉ ବା ଥାଉ, ଥିଲେ ବି ସମସ୍ୟା, ନଥିଲେ ବି ସମସ୍ୟା ସଂସାର। ତେଣୁ ସମସ୍ୟା ଘେରରେ ମଣିଷ ପ୍ରାୟ ଉବୁଡୁ। କାହାର ଝିଅ 7ଟା, ପ୍ରିଫରେନ୍ସ ଫର୍ ମେଲ୍ ଚାଇଲ୍ଡ, ସିଏ ମନେ ରଖିଛି, ସିଏ ତାର ଗୋଟେ ପରେ ଗୋଟେ କରିଚାଲିଛି, ଖାଲି ଝିଅ ହେଉଛି 7ଟା ଝିଅ। ମୁଁ ପଚାରିଲି ଆପରେ କ'ଣ ହବ, ଆମ ଗାଁର ଜଣେ ସାଙ୍ଗ ପିଲା, ନା ଆପରେ ବି ହବ, ମାନେ ଯେପର୍ଯ୍ୟନ୍ତ ପୁଅ ନ ହେଇଥିବ ସେ ପର୍ଯ୍ୟନ୍ତ ସନ୍ତାନ ଚାଲୁଥିବ। ଇଏ ଗୋଟେ ବିରାଟ ସମସ୍ୟା ନୁହେଁ କି ତାଙ୍କ ପାଇଁ। କାହାର ବିଲକୁଲ ସନ୍ତାନ ନାହିଁ, ବିଲକୁଲ ବି ନାହିଁ,
20 ବର୍ଷ ହେଇଗଲା ବିବାହ ହେଲାଣି, କି 10 ବର୍ଷ ହେଲା ବିବାହ ହେଲାଣି। ସେ ଗୋଟେ ସମସ୍ତ ପାଇଁ ବଡ଼ ସମସ୍ୟା ହେଉଛି କହନ୍ତିନି ଧନ କାହା ପାଇଁ ସଞ୍ଚିବି। ପୁଅ ଯଦି ଯୋଗ୍ୟ ହେଲା, ପୁଅ ଯଦି ଅଯୋଗ୍ୟ ହେଲା, ଧନ କାହା ପାଇଁ ସଞ୍ଚିବି? ଯଦି ଧନ ତ ପୁଅ ଯୋଗ୍ୟ ହେଇଯାଏ ଧନ କମେଇବ, ପୁଅ ଯଦି ଅଯୋଗ୍ୟ ହେଇଗଲା ଧନ କାହା ପାଇଁ ସଞ୍ଚିବି? ସେ ଧନ କ'ଣ ହବ? ଅଯୋଗ୍ୟ ପୁଅ, ସିଏ ବି ସମସ୍ୟା। ବୋହୂଟିଏ କରିକି ଆଣିଛ, ତୁମ ଫାକୁଲିଟି ସହିତ ତା ଫାକୁଲିଟି ମିଶିଲାନି, ଜାଣିଲ? ତୁମେ ବୃହସ୍ପତି ଗ୍ରୁପର, ସେ ଶନି ଗ୍ରୁପର, ମିଶିବ କି? ତୁମେ ବ୍ରାହ୍ମଣ, ସିଏ ଚାଣ୍ଡାଳ। ଶନି ର୍ୟାଙ୍କଟା ଚାଣ୍ଡାଳ, ଆଉ ବୃହସ୍ପତି ର୍ୟାଙ୍କଟା ବ୍ରାହ୍ମଣ। ବ୍ରାହ୍ମଣ ସହିତ ଶନିର ବା ବୃହସ୍ପତିର ଶନିର ପଡ଼େନି। ତେଣୁ ସେ ଗ୍ରୁପରୁ ଯଦି ସେଇ ଫାକଲ୍ଟିରୁ ଯଦି ବୋହୂଟି ଆସିଲା, ତୁମ ଘର ସହିତ ମ୍ୟାଚ୍ ହବନି। ତୁମ ରାଜଜୋଟକୁ ପଡ଼ିଥାଉ, ନାଗନାଡ଼ି ନ ପଡ଼ୁ, ଆଉ ଯେତେ ପ୍ରକାର 10 ମେଳକ, 10 ମେଳକରୁ ସବୁ ମେଳକ ପଡ଼ିଥିଲେ ବି ମିଳିବନି। କହନ୍ତି 10 ମେଳକ ଅଛି, ନାଗନାଡ଼ି ଗୋଟେ ମେଳକ, ରାଜଜୋଟ ଗୋଟେ ମେଳକ, ନକ୍ଷତ୍ର ଗୋଟେ ମେଳକ, ରାଶି ଗୋଟେ ମେଳକ, ଏସବୁ ବିଭିନ୍ନ ପ୍ରକାର ମେଳକ ଅଛି। ତେଣୁ କେଉଁ ମେଳକ ସେଠି କାମ କଲାନି, ତମେ କ'ଣ କରିବ? ତୁମେ ସାଧନ କରୁଛ। ବୋହୂଟି ସକାଳୁ ଉଠିଲେ ପହଁରା ମାରିଲେ ବି ତୁମର ଧଡ଼କନ ସୃଷ୍ଟି ହେବ। ଆଜି ଗୋଟେ କ'ଣ ବିସ୍ଫୋରଣ ହେବ। ବୋହୂ ତ ସଦାବେଳେ ଡରେଇକି ରଖିବ ତୁମକୁ, ହେଇ ବିଷ ଖାଇଦେବି, ନହେଲେ ଘରକୁ ପଳେଇବି, मैं माइके चला जाऊंगा ना। नहीं, तुम्हें कौन करियो? ससुर कौन करियो? जोग करुच, बहुत बात। पुओ तुम समकक्ष हेलानी। तुम्हें जहाँ चाहूल पुओटे चाकरी कर, बड़ लोक हम, संसार ना रख, मो ना को जीवित कर, पुओ हेलानी। आजिकल तो सब जन देखुन, अधिकांश घरे, अधिकांश सोसाइटी रे मद गोटे साधारण खाद्य पानीय भाव ग्रहण कर। तुम्हें मद पीउन, पुओ मद पीवा आरंभ कला, तुम्हें कौन कर? तुम्हें साधन करुच। विवाह भोजी रे मद नदेले सी जीवेनी, बरजात्री जीवेनी। भोजी पिकनिक कोडी करूछ नै कि भोजी भात, से मद गोटे लिस्ट आइटम। कि नारायण पूजा करुछ, से मद शिरिणी आगे दिया ना, शिरिणी बदल मद। केते केते टीचर अछंती, एबेका टीचर कथा कहूँ, से कई पीऊ नथिले, तो एबे टीचर मद पीकी क्लास को जाउछन। आउ केते गुडे पुलिस अछंती मद पीकी मध्य चाकरी अटेंड करछंती। केते गुडे वकील अछंती, जो दिन आर्गुमेंट हम से मद पीकी आर्गुमेंट करछंती। केते गुडे जज मध्य मद न पीले तांका विचार शैली ठीक हबनी, अनुभव कर। डाक्तर मध्य बेले बेले मद पीकी ऑपरेशन थिएटर को जाउछ। कहा को कहबो तुम? आ जे चाष करूची से तो शिखिब ना। हल लंगल तो आउ नाही, हल लंगल नाही। राम जे लई खण गले मुर्ग मारी, हे लतागिरी हे बनगिरी, मुकांत गले मुर्ग मारी।
ସେ ଗୀତ ଆଉ ଶୁଭୁନି ଗାଁ ଦାଣ୍ଡରେ। ବରଂ ଜଣେ କୃଷି କାମ କରୁଥିବା ଲୋକ ମଦ ପିଇକିରି ବି ଅଚେତନ ହଉଛି। ଆଗେ ଜଳଖିଆ ନେଇକି ଯାଉଥିଲେ କିଆରିକି ଧାନ ଅମଳ କରିବା ପାଇଁ କୃଷି କ୍ଷେତ୍ରକୁ, ଏବେ ବି ମଦ ଯାଉଛି। ଆମର ସେଇଠି ଗୋଟେ ସ୍ପଟ୍ ଅଛି, ପିକନିକ୍ ସ୍ପଟ୍, ସେଠି ମଦର ଆସର। ପ୍ରାୟତଃ ସେଠି ନିରୋଳା ଜାଗା ଯୋଉଠି ଅଛି ମଦ ବୋତଲ ସେଇଠି ଅଛି। ତେଣୁ ତୁମେ ମଦ ପିଉନ, ତୁମେ ଅସହ୍ୟ ବେଦନାରେ ରହିବ। ଏଇ ଯୋଉ ପ୍ରାକୃତିକ ଦୃଶ୍ୟ ଅପ୍ରାକୃତିକ ଦୃଶ୍ୟ ଦେଖିକିରି ତୁମେ ତୁମ ସାଧନ କ୍ରିୟାଟାକୁ ଅନୁଭବ କରୁଥିବ, ମୁଁ କ'ଣ କରିବି। ଏଇଠି ଜଣେ ବିବାହ କରିଥିଲେ, ତାଙ୍କ ପୁଅକୁ ବହୁ ଆଡମ୍ବରରେ ବିବାହ କରିଥିଲେ। 200 ପ୍ରକାର ଭୋଜି ଆରେଞ୍ଜମେଣ୍ଟ କରିଥିଲେ। 200 ପ୍ରକାର ଭୋଜିର ଆଇଟମ ବନା ହେଇଥିଲା ଖଣ୍ଡଗିରିରେ। ମୁଁ ତ ଯାଇନଥିଲି, ଯାଇଥିଲି ପୁଅ ଘରିକା ସବୁ। କିଛି ଦିନ ପରେ ସେ ବୋହୂଟି ରିଜାଇନ୍ ଦେଇଛି। ରିଜାଇନ୍ ମାନେ ଡାଇଭର୍ସ ନୁହେଁ କି ଆଉଟ୍, ଘରୁ ଆଉଟ୍ ହେଇ ତା ବାପ ଘରେ ଅଛି। ଅନୁଭବ କରନ୍ତୁ ତ। ତା ପୂର୍ବରୁ ସେଇ ଘରର ମାଲ, ତା ଶ୍ୱଶୁର ଯିଏ ବା ପୁଅର ବାପା ମୋ ପାଖକୁ ନେଇକି ଆସିଥିଲେ ହରସ୍କୋପ ଜାତକ। ସେ ପୁଅର ମୁଁ ଏଇ ଝିଅ 3ଟା ଜାତକ ନେଇକି ଆସିଥିଲେ, ତା ଦେହରେ ଏଇ ଝିଅଟା ଥିଲା। ଏଇ ଝିଅକୁ ମନା କରିଥିଲି, ମୁଁ ଏଇଟାକୁ ବ୍ୟବହାର କରିବନି, ଏ ଝିଅର ଅସୁବିଧା ଅଛି। ସିଏ କହିଲେ ଆମର ପସନ୍ଦ ହେଇଛି, ମୋ କଥାକୁ ଆଭଏଡ୍ ହେଇକିରି ବିବାହ କଲେ। ପରିଣତି ଦେଖ, ଇଏ ଗୋଟେ ବଡ଼ ସମସ୍ୟା ଆଜିକାଲି ଦେଖାଦେଇଛି। ତୁମେ କେତେ ଯତ୍ନରେ ପୁଅଟିକି ବଢ଼ଉଛ, ଛୋଟ କଅଁଳିଆ ପୁଅ ଠାରୁ ଆରମ୍ଭ କରି କ୍ଷୀର ଦେଇ ପାଠ ପଢ଼େଇ, କେତେ ଯେ ବେମାରୀ ରାତି ଅନିଦ୍ରା ହେଇ ତାକୁ ଜଗିକିରି ଏତେ ବଡ଼ ପୁଅ କଲା ପରେ ପୁଅଟି ହାତ ଛଡ଼ା ହେଇଯାଉଛି। ବୋହୂକୁ ନେଇକି କିଏ ପଳେଇ ଯାଉଛନ୍ତି, ବାପା ମାଆକୁ ପଚାରୁନାହାନ୍ତି। ଇଏ ଗୋଟେ ବଡ଼ ସମସ୍ୟା ନୁହେଁ କି? ଆମେରିକାରେ ପୁଅ ଝିଅ ଅଛନ୍ତି, ବାପା ମା ଏଠି ପଡ଼ିଛନ୍ତି। ନାତୁଣୀ ନାତିର ଭିଡ଼ିଓ ଦୃଶ୍ୟ ଦେଖୁଛନ୍ତି, ଯୋଉ ନାତି ନାତୁଣୀ ଧରିକିରି ପାଖରେ ଶୋଇକିରି ଧୋରେ ବାୟା ଧୋ ଗୀତ ବୋଲା ଯାଇଥାନ୍ତା, ତାକୁ କେତେ ଗପ ଶୁଣେଇ ଦିଆଇଥାନ୍ତା, ବୁଢ଼ାବୁଢ଼ୀ ଶୁଣେଇଥାନ୍ତା। ସେ ସଂସାର ନାହିଁ ଆଜି। ଭିଡ଼ିଓରେ ଦେଖାଯାଉଛି, ଭିଡ଼ିଓରେ ମା ବା ବାପ ଦେଖୁଛନ୍ତି, ଦେଖ ଇଏ ତ ଅଜା, ଇଏ ତ ଆଈ। ସିଏ କହୁଛି ସେମାନେ କିଏ, ଅଜା କ'ଣ ଆଈ କ'ଣ, ସେମାନେ ଅଜା ଆଈ କ'ଣ ଜାଣନ୍ତିନି। ଇଏ ଆମେରିକା ଦୃଶ୍ୟ ଦେଖୁଛନ୍ତି, ଇଣ୍ଡିଆରେ ରହିକିରି, ଭୁବନେଶ୍ୱର ରହିକିରି। ଇଏ ବି କେତେ ଦୁଃଖ ଯନ୍ତ୍ରଣାରେ ଥିବ। ମାନେ ଦେହ ଅସୁସ୍ଥ ହେଲେ କେହି ନାହାନ୍ତି ତାଙ୍କୁ ସେବା ଶୁଶ୍ରୂଷା କରିବା ପାଇଁ। ଅମାପ ଶକ୍ତି, ଅମାପ ଘର ବି ପ୍ରଚୁର ଅଛି, କିନ୍ତୁ ଘରେ କେହି ନାହାନ୍ତି। ଏଇ ସମସ୍ୟା ନୁହେଁ କି ଜୀବନର? କିଏ ସାଥୀ ତୁମର କୁହନ୍ତୁ? ପୁଅଟାକୁ କୋଉ ହିସାବରେ ତୁମେ ଆମେରିକା ପଠେଇ ଦେଇଛ? ଆମ ପୁଅ ଗୋଟେ ଅଷ୍ଟ୍ରେଲିଆରେ ପାଇଥିଲା, ଜାଣିଥିବେ ସମସ୍ତେ। ମୁଁ ବିରୋଧ କଲି, ନାହିଁ ଅଷ୍ଟ୍ରେଲିଆ ଯାଆନା, ଆମର ଏଇଠି ଇଣ୍ଡିଆରେ ସର୍ଭିସ୍ ମିଳିବ, ନହେଲେ ନ ମିଳିଲେ ବି କ'ଣ ହେଇଯାଉଛି, ଚୁପ୍ ହେଇକି ରହିଲା। ନହେଲେ ଯାଇଥାନ୍ତା, ଭାରି ଇଚ୍ଛା ଥିଲା। ଅନ୍ୟମାନଙ୍କର ବି କିଛି ଇଚ୍ଛା ଥିଲା। ତାର 6 ମାସ ପରେ କରୋନା ଆସିଲେ।
କରୋନା ଆସିଲା ପରେ ତ ଅଷ୍ଟ୍ରେଲିଆ ଖବର ଜାଣିଥିବେ କେତେ ଅସୁବିଧାରେ ଲୋକମାନେ ଥିଲେ। ଆମେ ବି ସେ ଅସୁବିଧାରେ ଏଠି ଥାନ୍ତୁ, ଯଦି ସିଏ ସେଇଠି ଥାନ୍ତା ଆମେ ବି ଥାନ୍ତୁ। ଆମେ ଲଗାତାର ସତ୍ସଙ୍ଗ କରିଚାଲିଲୁ 72 ଦିନ। ଯଦି ପୁଅ ସେଠି ଅସୁବିଧାରେ ଥାନ୍ତା ଆମେ ଏଠି ସତ୍ସଙ୍ଗ ବି କରିପାରିନଥାନ୍ତୁ। ତେଣୁ ଆମେରିକା, ସୁଇଜରଲ୍ୟାଣ୍ଡ, କାନାଡ଼ା, ଇରାନ, ଇରାକ, ଆମର ଚାଇନା, କେତେ କେତେ ଦେଶ ସବୁ ଅଛି। ତୁମେ ଭାରତୀୟ ଯେଉଁମାନେ ପଠାଉଛନ୍ତି ଫରେନ୍ କଣ୍ଟ୍ରି କି ସର୍ଭିସ୍ କରିବା ପାଇଁ ପୁଅକୁ, ମନେ ରଖନ୍ତୁ ସେ ଯେଉଁ ବାପା ମାଆର ସ୍ନେହ, ଯଦି ଫରେନ୍ ପଠାଇ ଦିଆଗଲା ପୁଅକୁ, ପୁଅ ଗୋଟେ ପୁଅ ଆସୁନାହାନ୍ତି ଏଠିକି, ଆଉ ବାପା ମାଆଙ୍କୁ ପଚାରିବା ଦୂରେ ଥିବ, ଆସୁନାହାନ୍ତି, ଶୋଧିବେ ଏବେ। ଯଦି ତାଙ୍କୁ ପଚରାଯାଏ ପିଲାପିଲି ତମର ହବ କି ନାହିଁ, ନା ପିଲାପିଲି କ'ଣ ଦରକାର ଆମର। ଆଉ ଆମେରିକାରେ ଅଛନ୍ତି 2 ଜଣ ଆମର ପରିଚିତ, ତାଙ୍କ ବାପା ମା ମୋ ପାଖକୁ ଆସିଲେ, କହିଲେ ଟିକେ ବାବା ଆମ ପୁଅ ବୋହୂ ଅଛନ୍ତି, ଆଜି 10 ବର୍ଷ ହେଇଗଲାଣି ପିଲାପିଲି ହେଉନି, ଆଉ ଟିକେ ତାଙ୍କୁ ସଜେସନ୍ ଦିଅନ୍ତୁ। ସେଠୁ ଲଗେଇଲେ, କଥା ହେଲେ ଆମେରିକାରେ, ସିଏ ଅଛନ୍ତି। ବୁଝ ସିଏ କହିଲେ କ'ଣ ବାବା ଆମର ଦରକାର ପିଲାପିଲି। ଏ ଜଳବାୟୁ ଆମକୁ ସୁଟ୍ କରିବନି, ପିଲାମାନେ ସୁଟ୍ କରୁନି ବୋଲି ସେ କହିଲେ, ଆଭଏଡ଼ କଲେ ଆମ କଥା। ଏ ବାପ ଆଖିରୁ ଲୁହ ବୋହିଲା, ଆମ ଆଗରେ କାନ୍ଦି ପକେଇଲେ ବାପା ମା 2 ଜଣ। କେତେ ପେଟକୁ କାଟିକିରି ସେମାନେ ପିଲା ଜନ୍ମ କରିଛନ୍ତି, ପିଲାକୁ ଲାଳନ ପାଳନ କରିଛନ୍ତି। ପିଲା ଜନ୍ମ ନ କର କିଛି ନାହିଁ, ବାପା ମାଙ୍କୁ ଟିକେ ଦେଖ। ଇଏ ଗୋଟେ ବଡ଼ ସମସ୍ୟା ଆଜିକାଲିର। ଆମେ ଢିଙ୍କି କୁଟା ଚାଉଳ ଖାଉଥିଲା ଆଗେ, ବୋଳ ବସିଥିବ, ଲାଲ ଲାଲ ଦେଖାଯାଉଥିବ, ନାଲି ଅଖାଣ୍ଡିଆ ଚାଉଳ ତାକୁ କୁହନ୍ତି। ସେ କେତେ ଟେଷ୍ଟ ଲାଗୁଥିଲା। ଯେଉଁମାନେ ସେ ସମୟର ଲୋକ, ସେ ସମୟର ଆଜିକି 30 ବର୍ଷ ତଳର କଥା ମୁଁ କହୁଛି, ସେ ଯେଉଁମାନେ ସେ ଖାଦ୍ୟ ଖାଇଥିବେ, ସେମାନେ ଏ ବର୍ତ୍ତମାନର ଖାଦ୍ୟ ତାଙ୍କୁ ବିଷ ଲାଗୁଛି, ଆମକୁ ବି ବିଷ ଲାଗୁଛି ବେଳେବେଳେ। ସେ ଖାଦ୍ୟର ଟେଷ୍ଟ ବର୍ତ୍ତମାନ ନାହିଁ। ଇଏ ଗୋଟେ ବଡ଼ ସମସ୍ୟା ଲୋକଙ୍କ ପାଇଁ। ତମ ସ୍ୱାସ୍ଥ୍ୟ ହାନି କରେଇବ, ରୋଗଯୁକ୍ତ କରେଇବ। ଆଉ ଯେଉଁ ନୁଡୁଲ୍ସ, ଆଜିକାଲିର ଯେଉଁ ଖାଦ୍ୟ ସବୁ ବାହାରିଛି ମଇଦା ଜାତ ଫାଷ୍ଟ ଫୁଡ କହୁଛନ୍ତି, ଖାଉଛନ୍ତି, ସେମାନଙ୍କ ପାଇଁ ତ ଆଜି ରୋଗଗ୍ରସ୍ତ ସୋସାଇଟି। କୋଲ୍ଡ ଡ୍ରିଙ୍କସ୍ ରୋଗଗ୍ରସ୍ତ, ସେ ସମସ୍ୟାର କାରଣ। ଯେଉଁଟା ଆଭେଲେବୁଲ୍ ହେଉଛି ତୁମେ ଖାଇବ। ଏ ସିଜରିଂ ହେଉଛି, ସମସ୍ତଙ୍କ ପ୍ରାୟ ଚିରି ଦେଉଛନ୍ତି ପେଟ ପିଲା ଜନ୍ମ ପାଇଁ। ଆଗେ ତ କାହାର ଚିରା ଯାଉନଥିଲା। ଆମେ ଦେଖିଛୁ ପିଲାବେଳେ, ଆମକୁ ଯେତେବେଳେ 10 ବର୍ଷ ହେଲା ଜ୍ଞାନ ହେଲା, ହଁ ପିଲା ଜନ୍ମ ହୁଏ, ଏମିତି ହୁଏ, ସେମିତି ହୁଏ, କିଛି କିଛି ଜ୍ଞାନ ଆସିଲା, କାହାର ବି ମେଡ଼ିକାଲ କେହି ନେଉନଥିଲେ, ସବୁ ଘରେ ଜନ୍ମ କରୁଥିଲେ ଗାଁରେ। ଗୋଟେ ନୁହେଁ, 2, 3, 4, 5, 6, 7, 8 ମଧ୍ୟ ଜନ୍ମ କରିଛନ୍ତି ଗୋଟିଏ ସ୍ତ୍ରୀ ଲୋକ। ତାଙ୍କ ତ ପେଟ ଚିରା ହେଉନଥିଲା, ସିଜରିଂ ହେଉନଥିଲା। ଇଏ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ। ଏବେ ଚିରିବାର କାରଣ ହେଉଛି ନା, ଏମାନେ ଯେଉଁ ଝିଅ ଗୁଡ଼ା ମୂଳରୁ ଖାଉଛନ୍ତି ସେଇ ଫାଷ୍ଟ ଫୁଡ ଖାଇଲେ ତ ପେଟ ଚିରା ହେବ, ପିଲା ଜନ୍ମ କରିପାରିବେନି, ଲୁସୁଡ଼ିଟି ରହିବନି, ପେଟର ଫ୍ଲେକ୍ସିବିଲିଟି ହେବନି, ଖେଳୁନାହାନ୍ତି, କିଛି କରୁନାହାନ୍ତି, ଗାଇନିଂ ପ୍ରୋବ୍ଲେମ୍ ଦେଖାଯାଉ, ପିରିୟଡ଼ ପ୍ରୋବ୍ଲେମ୍ ଦେଖାଯାଉଛି, ସେଇଥିପାଇଁ ଫାଷ୍ଟ ଫୁଡ ପାଇଁ।
ଆଉ ନାହିଁ ସେ ପଖାଳ, ନାହିଁ ସେ କଇଁଆ ଝୋଳ, ନାହିଁ ସେ ଆମ୍ବୁଲ ଖଟା, ନାହିଁ ସେ ଚିଙ୍ଗୁଡ଼ି ମାଛ, ନାହିଁ ନଈର ତଟକା ମାଛ, ଆଉ ସବୁ ପନିପରିବା ଯୋଉଠି ପନିପରିବାର ଭଣ୍ଡାର ଗାଁରେ ଥିଲା। ବାଡ଼ିରୁ ଶାଗ ନେଇଆଉଥିଲେ, କଦଳୀ ଗଛ ଥିଲା, ସାରୁ ଲଗଉଥିଲେ, ଆଳୁ ଲଗଉଥିଲେ, ବାଦାମ ଲାଗୁଥିଲା, ମକା, ପିଆଜ, ନାଲି ନାଲି ଆଳୁ ମୁଁ ଦେଖିଲି, ଟିକେ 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 ନାଲି ନାଲି ଆଳୁ ବହୁତ ଦିନ ରହିବ, ରସୁଣ ସବୁ ଆମଦାନୀ ହଉଥିଲା। କେହି କରୁନାହାନ୍ତି ଆଉ। ଆମ ତ ସବୁ ଭାଗ କରୁଥିଲେ, ଗାଁରେ ଆମ ଜମି ସବୁ ଆଣିକି ଦିଅନ୍ତି, ସମସ୍ତେ ଦିଅନ୍ତି। କାହିଁ ସେ ଖାଦ୍ୟ ନାହିଁ କି ସେ ଚାଷ ନାହିଁ। ସିଏ ଗୋଟେ ବଡ଼ ସମସ୍ୟା ଲୋକଙ୍କ ଭିତରେ, ଆଜିକାଲିର ସମସ୍ୟା ଭିତରେ ସିଏ ଅଗ୍ରଗଣ୍ୟ। ସିଏ ଫେରିବନି ଆଉ। ନାଇଁ ମାଟି ହାଣ୍ଡିର ଦୃଶ୍ୟ, ଯୋଉଠି ଡାଇବେଟିସର ପ୍ରଶ୍ନ ଉଠିବନି। ମାଟି ହାଣ୍ଡିରେ ଯେଉଁମାନେ ଖାଉଛନ୍ତି, ଆମେ ବି ଆଶ୍ରମରେ ଚାଲୁ ରଖିଥିଲୁ, ଏବେ ବି ଗଲେ ବି ସେଇ ମାଟି ହାଣ୍ଡିରେ ରୋଷେଇ ହବ, ବନ୍ଦ ହବନି କେବେ। ଏବେ ତ ଷ୍ଟାର୍ଟ ହେଲାଣି ଶକୁନ ଲାଭରୁ, ଦେଖିବେ ମାଟି ହାଣ୍ଡିରେ ଆମେ କରିବା। ଆଉ ଯେପର୍ଯ୍ୟନ୍ତ ମାଟି ହାଣ୍ଡି ଥିଲା ସେ ପର୍ଯ୍ୟନ୍ତ ଡାଇବେଟିସ୍ ନଥିଲା। ଯେପର୍ଯ୍ୟନ୍ତ ମାଟି ସୋରେଇ ବା ମାଟି ହାଣ୍ଡିରେ ପାଣି ପିଉଥିଲା ମଣିଷ, ସେ ପର୍ଯ୍ୟନ୍ତ ଠିକ୍ ଥିଲା, ଡାଇବେଟିସର ପ୍ରଶ୍ନ ନଥିଲା। ଯେଉଁ କୁମ୍ଭାରମାନେ, ଯେଉଁମାନେ ମାଟି ହାଣ୍ଡି ତିଆରି କରୁଥିଲେ, ସେମାନେ ବଡ଼ ବଡ଼ ବୈଜ୍ଞାନିକ। ଏକ ପ୍ରକାର କହିବାକୁ ଗଲେ, କେଉଁ ମାଟିରେ ହାଣ୍ଡି କଲେ ସିଏ ସ୍ଥିର ରହିବ, ପାଣି ଥଣ୍ଡା ରହିବ, କେଉଁ ମାଟିରେ ପଲମ ହେବ, କେଉଁ ମାଟିରେ ଦୀପ ହେବ, କେଉଁ ମାଟିରେ ମାଠିଆ ହେବ, କେଉଁ ମାଟିରେ ଭାତ ରନ୍ଧାଯିବ, ତାଙ୍କୁ ବହୁତ ମାଲୁମ ଥିଲା। ପ୍ରାୟତଃ ଲୁପ୍ତ ପ୍ରାୟ। ଇଏ ଗୋଟେ ବଡ଼ ସମସ୍ୟା ଲୋକଙ୍କ ପାଇଁ, ବିରାଟ ସମସ୍ୟା। ଏଇ ପାତ୍ର, ରୋଷେଇ ପାତ୍ର ଆଉ ନାହିଁ। ଗାଁ ଗହଳିରେ ବି କାଠ ଚୁଲିର ନାହିଁ ଦୃଶ୍ୟ, ସବୁ ଲିଭିଗଲାଣି। ଗାଁରେ ମୁଁ ଏବେ ଦେଖିଲି ଯାଇକିରି, 8 ବର୍ଷ ତଳେ ଯାହା ନଥିଲା, ଏ 8 ବର୍ଷ ତଳେ ଥିଲା, ଚୁଲି ଥିଲା, ସବୁ ଥିଲା, ସବୁ ବନ୍ଦ ହେଇକି ବର୍ତ୍ତମାନ ଗ୍ୟାସ୍। ସମସ୍ତେ ମୋଟରସାଇକେଲ ପଛରେ ନଦିକିରି ସିଲିଣ୍ଡରକୁ ନେଉଛନ୍ତି ସହରକୁ, ଗ୍ୟାସ୍ ଭର୍ତ୍ତି କରି ଆଣିବା ପାଇଁ। କେତେ ପରିବର୍ତ୍ତନ ହେଇଯାଇଛି। ତେଣୁ ଇଏ ଦୁଃଖର କାରଣ, ସବୁ ସମସ୍ୟାର କାରଣ ଏଇ ଗୋଟିଏ, ସବୁ ରୋଗର କାରଣ ଏଇ ସମସ୍ୟା। ଖେଳୁଥିଲେ ପିଲାମାନେ ଆଗେ ଗାଁ ଦାଣ୍ଡରେ, ଧୂଳି ପୁରା ମୁହଁଠୁ ଆରମ୍ଭ କରି ଗୋଡ଼ ପିଚା ସବୁ ବୋଳି ହେଇଯାଇଥିବ, ଧୂଳିରେ ଗଡ଼ୁଥିବେ ପିଲାମାନେ। ଏଇନା ମା ମାନେ କହିଲେ, ଧୂଳିରେ ଖେଳନା, ଧୂଳିରେ ଖେଳନା। ଆଉ 24 ଘଣ୍ଟା ତାକୁ ମୋହ ନିଦ୍ରାରେ ମାନେ ଆକଟ କରିକିରି ବସଉଛନ୍ତି ପାଖରେ, ତୁ ପାଠ ପଢ଼। ଯୋଉଠି ଏନର୍ଜି ଶକ୍ତି ସୃଷ୍ଟି ହେବ ଖେଳିଲେ ପିଲାର, ଯୋଉଠି ବୌଦ୍ଧିକ ଶକ୍ତି ସୃଷ୍ଟି ହେବ, ଯୋଉଠି ଇଣ୍ଟେଲେକ୍ଚୁଆଲ ପାୱାର ସୃଷ୍ଟି ହେବ, ମୋରାଲ ପାୱାର, ସବୁ ଖେଳରେ ରହିଛି। ସେ ମା ମାନେ ଏତେ ଧୂର୍ତ୍ତ ମା, ସେମାନେ ପିଲାମାନଙ୍କୁ ଜାବୁଡ଼ିକି ଧରୁଛନ୍ତି, ଏଇଠି ପଢ଼, ବସ୍, ସ୍କୁଲରୁ ଆଇଲୁ ଏଠି ପାଠ ପଢ଼, ଖେଳିବାର ପ୍ରଶ୍ନ ନାହିଁ। ତେଣୁ ରୋଗଗ୍ରସ୍ତ ସେଇ ପିଲା ହବ କି ନାହିଁ? କିଛି ଦିନ ପରେ ମେଡ଼ିକାଲ ଯିବ, କିଛି ଦିନ ପରେ ପେଟ ଟାଣିବ, ଚାକିରି କରିଥିବ, ଚାକିରି ଛାଡ଼ିବ। ଇଏ ଗୋଟେ ବଡ଼ ସମସ୍ୟା ନୁହେଁ କି? ପିଲାମାନଙ୍କୁ ଗାଇଡ଼ଲାଇନ୍ ନ ଦେବା, ପିଲାମାନଙ୍କୁ ଉଚିତ ଶିକ୍ଷା ନ ଦେଇକିରି ଖାଲି ପାଠ ପାଠ ପାଠ, କ'ଣ ସେ ପାଠରେ ଅଛି କୁହନ୍ତୁ? ରୋଜଗାର କରି ପେଟ ପୋଷିବ, ନା ଆଧ୍ୟାତ୍ମିକ ଶକ୍ତି ସୃଷ୍ଟି ହେବ, ନା ନୈତିକ ଶକ୍ତି, ନା ବିବେକଯୁକ୍ତ ପାଠ, କ'ଣ?
ଭଲ ଭଲ ଛୁଆ ଜନ୍ମ କରିକିରି ଗୋଟେ ପାରା ବାଡ଼ିରେ ଯେମିତି ପାରା ରଖୁଛ ସେମିତି ଘର କରିକି ରଖିଦେଉଛ। ଆଜିକାଲି ପିଲାଙ୍କୁ ବାପା ମା ବି ଭାବୁଛନ୍ତି ଆମର ଗୋଟେ ରୋଜଗାର ମେସିନ୍। ଏ ପୁଅ ନୁହେଁ, ଭଲ ପାଠ ପଢ଼, ଭଲ ରୋଜଗାର କରିବ, ପୋଷିବ। ଏ ପାଠୁଆ ସମାଜ ଅପାଠରେ ଗତି କରୁଛି। ପାଠୁଆ ସମାଜଟା ଆମେ ଯେଉଁ ଭାବୁଛେ ଇଏ ଗୋଟେ ବିରାଟ ସମସ୍ୟା ବର୍ତ୍ତମାନ ଲୋକଙ୍କ ଭିତରେ ଦେଖାଦେଇଛି। ଖାଦ୍ୟର ଅସାମଞ୍ଜସ୍ୟ, ଖାଦ୍ୟର ଅପବ୍ୟବହାର, ଅଖାଦ୍ୟ ଆମେ ଖାଉଛେ, ପ୍ରତ୍ୟେକ ଦିନ ବିଷ ଖାଉଛେ, ପ୍ରତ୍ୟେକ ଦିନ 80% ବିଷ ଆମେ ଖାଉଛେ ଖାଦ୍ୟରୁ, ସାର ମସଲା ଯୁକ୍ତ ଖାଦ୍ୟ। ଆଉ ନ୍ୟାଚୁରାଲ ସେଥିରେ 20% ଅଛି କି ନାହିଁ ସେଇଟା ଖାଉଛେ, ସେଇଟା ଆମ ବଡି ଭିତରେ ପ୍ରଭାବ ପଡ଼ିବ କି ନାହିଁ? ମୁଁ ଏଇଠି ସୂଚେଇ ଦେଉଛି, ମୁଁ ତ କହିଛି ଗୋଟିଏ ସମସ୍ୟା ନାହିଁ, ଏ ଅନେକ ସମସ୍ୟା ଗୋଟିଏ ଔଷଧ ଆ ପାଇଁ। ଯେତେ ସମସ୍ୟା ଆସୁ ମୁଁ ସୂଚନା ଦେଲି, ଟିକେ ମାର୍କ କରନ୍ତୁ। ନଦୀରେ ଆଉ ପାଣି ବହୁନି, ବୁଝିଲେ? ଆମ ଗାଁ କରେ ଗୋଟେ ନଦୀ ଥିଲା, କାଲି ମୁଁ ପଚାରୁଥିଲି, ଆମେ ସେଠି ଯାଇ ଖେଳୁ, ନଈ ପଠାରେ ଖେଳିବୁ, ପାଣିରେ ବୁଡ଼ିବୁ, ଘଣ୍ଟେ 2 ଘଣ୍ଟା ଲେଖା ବୁଡ଼ୁଥିବୁ ସେଠି। ଯେପର୍ଯ୍ୟନ୍ତ ଘରୁ ସମନ ନ ଯାଇଛି ତମେ ଆସିପାରିବନି। କିଏ ଯିବ ଡାକିବ? ଗ୍ରୁପ ହେଇ ବୁଡ଼ୁଥିବୁ 10-20 ପିଲା। ସ୍କୁଲରେ ଆସି ଖରା ଢୁଢୁ ଥିବ, ପାଣି ଥଣ୍ଡା ଥିବ, ଆରାମରେ ବୁଲିଲ, ଖେଳିଲ, ପହଁରିଲ। ପରିଷ୍କାର ପାଣି ଥିଲା, ପାଣି ବି ପିଇ ଯାଉଥିଲୁ ନଈରୁ, ଶୋଷ ହଉଥିଲା, କିଛି ନାହିଁ। ବର୍ତ୍ତମାନ ଆଉ ନଈର ଧାରରେ ସବୁ ଚେର ଥାଏ, ଓଳି ଥାଏ, ଔଷଧୀୟ ଚେର ଗୁଡ଼ା, ସେ ଚେରକୁ ଧୋଇକି ନଈ ପାଣି ଆସେ, ଔଷଧୀୟ ଗୁଣ ବି ମିଶିଥାଏ। ସେ ନଈକି ଏଇନା ଯିବ, ଘୃଣା ଲାଗିବ ଦେଖିଲା ବେଳକୁ। କାରଣ କ'ଣ ନା, କାରଣ ହେଉଛି ଯେଉଁ କୁକୁଡ଼ା ଫାର୍ମ କରୁଛନ୍ତି, ସବୁ କୁଟା, ସବୁ ଆବର୍ଜନା ସବୁ ନଈ ଭିତରେ ଅଛି, ପକଉଛନ୍ତି। ସେ ନଈ ପାଣି ଏତେ ଏଲାର୍ଜିକ୍ ସୃଷ୍ଟି ହେବ, ତମେ ଗାଧେଇଲେ କ'ଣ କ'ଣ ଫଳିଯିବ, କିଛି ତ ନାହିଁ। ନଈର ନା ନଈ ଅଛି, ନା ନଈର ସ୍ରୋତ ଅଛି। ନିମ୍ନଗା ଆଉ ନାହିଁ। ନିମ୍ନଗା ମାନେ ନଈ, ତାର ଅନ୍ୟ ନାମ। ନିମ୍ନକୁ ଯାଉନି ପାଣି, ଆଉ ପାଣି ତ ଆସୁନି, ନିମ୍ନଗା କେମିତି ହବ? ଯୋଉ ପାଣି ଯୋଉଠି ଅଛି। ଆଉ କୁଟା, ବିବିସା, ସେ କ'ଣ ସେ ମାନେ ନଈକି ପଶିଲେ ତୁମକୁ ଦୁର୍ଗନ୍ଧ ଯୁକ୍ତ ଲାଗୁଛି। କୋଉଠି ଗାଧେଇବ ତାହେଲେ? ପ୍ରାୟ 80-90% ଲୋକ ଟ୍ୟୁବୱେଲରେ ଗାଧଉଛନ୍ତି, ନହେଲେ ବୋରିଂ କି କେଉଁଠୁ ଗଭର୍ଣ୍ଣମେଣ୍ଟ ପାଣି ଭୂତଳ ପାଣିରୁ ଆଣିକିରି ସପ୍ଲାଏ ହେଉଛି, ଗାଁକୁ ଆସୁଛି। ଗାଁ ଆଜିକାଲି ସବୁ ମାନେ ସହର ବାସୁଛି, ଗାଁ ଆଉ ନାହିଁ। ସହରିଆ ଢାଞ୍ଚାରେ ଗାଁ ଚାଲିଛି, ସେଇ ଗତିରେ। ମରମ ରାସ୍ତା ନାହିଁ କି ଧୂଳି ନାହିଁ, ମାଟି ରାସ୍ତା ନାହିଁ, ଯୋଉଠି ଦେଖିବ ସେଇ ପିଚୁର ବାସ୍ନା, ଯୋଉଠି ଦେଖିବ କଂକ୍ରିଟର ବାସ୍ନା। ଆଉ ଗାଁ କ'ଣ? ଆଗେ 1 କିଲୋମିଟର ଯଦି ଗୋଟେ ମଣିଷ ଯାଉଥିଲା, ତାକୁ ଅଧଘଣ୍ଟା ଲାଗୁଥିଲା, ଗୋଡ଼ ଚିପି ଚିପି ଯାଏ, କାଳେ ଚିଟିକା ମାଟି ଖସିଯିବ, ପଡ଼ିବ। କିନ୍ତୁ ବର୍ତ୍ତମାନ ନାହିଁ, ବର୍ତ୍ତମାନ ନାହିଁ। ସବୁ ମାନେ ଏତେ ପଲ୍ୟୁଟେଡ୍ ହେଇଗଲାଣି ଏରିଆ ସବୁ, ନା ଶୁଦ୍ଧ ଜଳ ମିଳିବ, ନା ଶୁଦ୍ଧ ବାୟୁ ମିଳିବ ତୁମକୁ। ଗଛ ତ କାଟି ସାରିଲେଣି, ସେ ଗୋଟେ ବଡ଼ ସମସ୍ୟା, ଗଛ କାଟିବାଟା। ଗାଁଟା ଭରପୁର ହେଇକରି ଗଛ ଭିତରେ ଥାଏ, ଛାଇ ଥାଏ, ନଡ଼ିଆ ଗଛ ଥାଏ, ଆମ୍ବ ଗଛ ଥାଏ, ବେଲ ଗଛ ଥାଏ, କଦଳୀ ଗଛ, ଗୁଆ ଗଛ, ବରଗଛ, ଓସ୍ତ ଗଛ, ଗାଁ ମୁଣ୍ଡରେ ସବୁ ଭରପୁର ହେଇକି ଥାଏ। ନଈ ପଠାରେ ଗୋଟିଏ ଅକ୍ସିଜେନ, ଗୋଟିଏ ଗଛ, ଓସ୍ତ ଗଛ ତମକୁ
10,000 ଲୋକଙ୍କ ପାଇଁ ଅକ୍ସିଜେନ୍ ଦେବ। 10,000 ଲୋକଙ୍କ ପାଇଁ ଗୋଟିଏ ଗଛ କାଟି ଦେଉଛନ୍ତି। ଇଏ ଗୋଟେ ବଡ଼ ସମସ୍ୟା ନୁହେଁ କି? ବଡ଼ ବିପଦ ନୁହେଁ କି? ତୁମେ ଅକ୍ସିଜେନ୍ ତମେ ଯୋଗ କରୁଛ, ଅକ୍ସିଜେନ୍ କୋଉଠୁ ପାଇବ? ବରଗଛରୁ ପାଇବ, ଓସ୍ତ ଗଛରୁ ପାଇବ। ମୁଁ ତ ବେଳେବେଳେ ଆସିକି ସେଇ ଆମର ଗୋଟେ ବରଗଛ ଅଛି ବଡ଼ଟେ, ସ୍କୁଲ ପାଖରେ ମୁଁ ବସେ ତାରି ମୂଳରେ ବହୁତ ସମୟ ବସେ। ସକାଳୁ ଯଦି ଆସିବି 12ଟା 1 ବେଳକୁ ଯିବି, ବସିଥିବି ସେଇଠି, ବହି ଖଣ୍ଡ ଆଣିଥିବି, କ'ଣ ଆଣିଥିବି, ପଢ଼ୁଥିବି, ଯିବି। ତୁମେ ଗଛ ଲଗେଇବା ଶିଖ, ନହେଲେ ସମସ୍ୟା ବଢ଼ିବ। ଗୋଟିଏ ବର୍ଷ ଗୋଟିଏ ଗଛ ଲଗାଅ, ନହେଲେ ଅକ୍ସିଜେନ୍, ପ୍ରଚୁର ଅକ୍ସିଜେନ୍ ମିଳିବ। ସିଏ ଗୋଟେ ବଡ଼ ସମସ୍ୟା। ଲୋକ କାଟି କାଟି ଚାଲିଛନ୍ତି, ଆଉ ନାହିଁ। ଆଉ ଯେଉଁ ଗଛ ଲାଗିଛି ରାସ୍ତା କଡ଼ରେ, ସେ ଗଛର କିଛି ଭ୍ୟାଲୁ ନାହିଁ। ଗଭର୍ଣ୍ଣମେଣ୍ଟକୁ ଦେଖାଯାଉନି ଫଳନ୍ତି ଗଛ ଲଗାଇବା ପାଇଁ। ନା ଜାମୁ ଗଛ ଲଗାଉଛି, ନା ପିଜୁଳି ଗଛ ଲଗାଉଛି, ନା ତାଳ ଗଛ ଲଗାଉଛି, ନା ସପେଟା ଲଗାଉଛି, ପଣସ ଗଛ ଲଗାଉଛି, ନା ଆମ୍ବ ଗଛ ଲଗାଉଛି, ଯେଉଁଟା ଫଳନ୍ତି ଗଛ। ଯଦି ରୋଡ଼ ସାଇଡ଼ରେ, ଦି ସାଇଡ଼ରେ ଆମ୍ବ ଗଛ, ପଣସ ଗଛ, ଜାମୁକୋଳି, ସପେଟା, ପିଜୁଳି, କେତେ କେତେ ଯେଉଁଟା ଫଳନ୍ତି ଗଛ ଲାଗନ୍ତା, ତାହେଲେ ଆନ୍ଧ୍ରକୁ ସପ୍ଲାଏ କରନ୍ତା ଓଡ଼ିଶା, କରନ୍ତାନି? କିନ୍ତୁ ଆନ୍ଧ୍ରରୁ ସବୁ ଆସୁଛି ଏଠି। ଓଡ଼ିଶା ସ୍ୱର୍ଣ୍ଣମୟ ହେଇଯାନ୍ତା ଯଦି ଏଇ ଗୋଟିଏ ପ୍ଲାନ୍ରେ ଗଭର୍ଣ୍ଣମେଣ୍ଟ ଏଇଟା ଆଡପ୍ଟ କରନ୍ତା। ଦୁଃଖପୂର୍ଣ୍ଣ ଏଠି କ'ଣ, କିଏ ସଜେସନ୍ ଦେବ ଗଭର୍ଣ୍ଣମେଣ୍ଟକୁ? ସେ ଅପାଠୁଆ ଲୋକ ବସିଛନ୍ତି, ତାଙ୍କର କେମିତି ବେନିଫିଟ୍ ହେବ, 2ଟା ଭୋଟ୍ ପାଇବେ, ସେଇ ଅର୍ଥରେ ପ୍ଲାନିଂ କରୁଛନ୍ତି। ସେ ପିଠା ଯୋଜନା, ମିଠା ଯୋଜନା, ସେ ଗାଈ ଯୋଜନା, ସେଇଟା କ'ଣ କୁଟୀର ଜ୍ୟୋତି ଯୋଜନା, ମା ସୁରକ୍ଷା ଯୋଜନା, ଗର୍ଭବତୀ ଯୋଜନା, ଆଉ କ'ଣ ହରିଶ୍ଚନ୍ଦ୍ର ଯୋଜନା। ହରିଶ୍ଚନ୍ଦ୍ର ପରେ କୁଆଡ଼େ ଯିବ ସେ ଯୋଜନା କରୁନାହାନ୍ତି ହେଲେ ଗଭର୍ଣ୍ଣମେଣ୍ଟ। ହରିଶ୍ଚନ୍ଦ୍ର ମୃତ୍ୟୁ ଯୋଜନା ହେଇଗଲା, ତାପରେ କୁଆଡ଼େ ଯିବ? ଶୁଦ୍ଧିକ୍ରିୟା ଯୋଜନା କରୁନାହାନ୍ତି, ଯମ ଯୋଜନା କରୁନାହାନ୍ତି, ନହେଲେ ଯମପୁରରେ ଯାଇ କ'ଣ କ'ଣ କରିବ, ଆକୁ ଫାଶୀ ଦିଆଯିବ କି ଦଣ୍ଡ ଦିଆଯିବ, ସେଇଟା ଗୋଟେ କରନ୍ତା। ଗଭର୍ଣ୍ଣମେଣ୍ଟ ତ କରୁନି ସେଇଟା। ସେ ହରିଶ୍ଚନ୍ଦ୍ର ପାଖରେ ବନ୍ଦ, ମୃତ୍ୟୁ ପାଖରେ ବନ୍ଦ। ଇଏ ଗୋଟେ ସମସ୍ୟା। ଗଭର୍ଣ୍ଣମେଣ୍ଟର ଆଡପ୍ସନ୍, ଗଭର୍ଣ୍ଣମେଣ୍ଟର ଯେଉଁ ପ୍ଲାନିଂଟା ବା ପାଠ ଖସଡ଼ା ଆଉ ନୀତି ନିୟମ ଏକଦମ ଭୁଲ। ଭୋଟ କେନ୍ଦ୍ରିକ ପାଠ ପଢ଼ା ହେଉଛି, ପ୍ଲାନିଂ କରାହେଉଛି, ଖସଡ଼ା ତିଆରି ହେଉଛି, ଯେଉଁଟା ଆମେରିକା, ଯେଉଁ ଇଂଲଣ୍ଡର ପରାଧୀନ ଶାସନ ଏବେ ବି ଜୀବିତ ହେଇକି ରହିଛି ଇଣ୍ଡିଆରେ। ଇଏ ବି ଗୋଟେ ବଡ଼ ସମସ୍ୟା ଲୋକମାନଙ୍କ ପାଇଁ। ତମେ କାହାକୁ ନେଇ ଚଳିବ? ରାଜ୍ୟକୁ ନେଇ ଚଳିବ ନା ନାହିଁ? ଦେଶକୁ ନେଇ ଚଳିବ ନା ନାହିଁ? ଦେଶର ନୀତି ନିୟମକୁ ମାନିବ ନା ନାହିଁ? ନୀତି ନିୟମ ଯଦି ଭୁଲ ରହିଲା, ତମେ କ'ଣ କରିବ? ବିବେକଯୁକ୍ତ ପାଠ ନାହିଁ, ଯେଉଁଟା ନୀତି ଶିକ୍ଷା ପାଠ ନାହିଁ। ଏବେକାର ପାଠ ଖସଡ଼ାରେ ଏବେ କହୁଛନ୍ତି ତ ଯୋଗଟାକୁ ପୁରେଇବେ, ସେ ଆଧ୍ୟାତ୍ମିକ ଜ୍ଞାନ ପୁରେଇବେ, ପୁରାଣ ପାଠ ପୁରେଇବେ। ଏବେ ଚେତା ଆସୁଛି ଟିକେ ଟିକେ। ତେଣୁ ଇଏ ଗୋଟେ ସମସ୍ୟା, ବଡ଼ ସମସ୍ୟା। ଯୁଆଡ଼େ ଦେଖିବ ସମସ୍ୟାର ସମସ୍ୟା, ଯୁଆଡ଼େ ଅନେକ ସମସ୍ୟା। ପୋଷାକ ପରିଚ୍ଛନ୍ନ ଇଏ ବି ଠିକ୍ ନାହିଁ। ଆଗେ କେଉଁଠି ଚିରି ଯାଇଥିଲେ ସୁଟ୍ଟାକୁ ତମେ ଆଗେ ସିଲେଇ କରୁଥିଲ, ନହେଲେ ଚିରିକିରି ଚିରା ପ୍ୟାଣ୍ଟ ଗଲେ ଘୃଣା ଲାଗୁଥିଲା। ବର୍ତ୍ତମାନ ଚିରା ପ୍ୟାଣ୍ଟ ପିନ୍ଧିକିରି ତମେ ଯିବାକୁ ବାଧ୍ୟ, ଏଭଳି ଷ୍ଟାଇଲ ମଡେଲ ସବୁ ଆସିଲାଣି।
କାର ଆଣ୍ଠୁ ପାଖରେ କଟିଯାଇଛି, କାର ଗୋଇଠି ପାଖରେ କଟିଯାଇଛି, କାର ପିଚା ପାଖରେ କଟିଯାଇଛି। ଆରେ ଇଏ କି ଡ୍ରେସ୍ ବାହାରିଲା? ଏ ଯେଉଁ ଜିନ୍, ଜାଣନ୍ତି କି ଯେଉଁ ଜିନ୍ ପିନ୍ଧା ହେଉଛି, ଏ ଯେଉଁ ଜିନ୍ କାହାକୁ ପିନ୍ଧେଇ ଦିଆଯାଏ? ଯେଉଁମାନେ ଲେବର ଶ୍ରେଣୀର କାମ କରନ୍ତି ଫରେନ୍ରେ। ଏ ଯେଉଁ ଜିନ୍ର ଉଦ୍ଭାବନ ବର୍ତ୍ତମାନ ଇଣ୍ଡିଆରେ ଚାଲିଛି, ସବୁ ପିନ୍ଧୁଛନ୍ତି ଏ ଜିନ୍ରେ। ଯିଏ ଲେବର ଶ୍ରେଣୀର କାମ କରିବେ, ତାମାନେ ଅଖା ଭଳିଆ ସବୁ ଗୋଡ଼ରେ ଥିବ, ଶୀଘ୍ର ଫାଟିବନି, ଧୂଳି ନଷ୍ଟ ହେବନି, ତାଙ୍କୁ ଜିନ୍ର ଦୃଶ୍ୟରେ ତାଙ୍କୁ ପିନ୍ଧେଇ ଦିଆଗଲା। ବର୍ତ୍ତମାନ ଭାରତରେ ଯେତେ ସବୁ ପିନ୍ଧୁଛନ୍ତି ଏ ଯେଉଁ ଜିନ୍ ପ୍ୟାଣ୍ଟ ସବୁ, ସେଇ ଉପଲବ୍ଧିର ଜ୍ଞାନ ଛାଡ଼ିକିରି ଇଏ ତ ପିନ୍ଧି ସାରିଲେ ଆଉ କ'ଣ। ଫରେନ୍ କଣ୍ଟ୍ରି ଟାଇ ଭିଡ଼ିଲା। ଟାଇ ଭିଡ଼ିଲା କ'ଣ? ତାଙ୍କର ଶୀତ ଦିନ ଶୀତ ଜୋର ହୁଏ, ବେକଟାକୁ ଟାଇଟ୍ କରିଦିଅନ୍ତି, ଆଉ ଥଣ୍ଡା ପଶିବନି ଭିତରେ। ଆରେ ଇଣ୍ଡିଆ ଲୋକମାନେ ସେୟା କଲେ। ଇଣ୍ଡିଆ ତ ହଟ୍ କଣ୍ଟ୍ରିଟା, ଏଠି କ'ଣ ଦରକାର? ସେ ବେଲ୍ଟ ଭିଡ଼ି ଦେଲେ, ଇନ୍ କଲେ। ଇନ୍ ସେମାନେ ବେଲ୍ଟ ଭିଡ଼ନ୍ତି, ଇନ୍ କରନ୍ତି କେବଳ ଶୀତ ପାଇଁ, ଥଣ୍ଡା। ବରଫ ପଡ଼ୁଥିବ, ଆଙ୍କର କ'ଣ ବରଫ ପଡ଼ୁଛି ଇଣ୍ଡିଆରେ? ଆଉ ସେ ଟାଇରେ ପିନ୍ଧନ୍ତି, ବେଳେବେଳେ ସିଙ୍ଗାଣି ସବୁ ବାହାରେ, ସିଙ୍ଗାଣି ପୋଛି ଦିଅନ୍ତି ଟାଇରେ। ଏଠି ଯେ ଜଜ୍ ବି ପିନ୍ଧୁଛି ଟାଇ, ଓକିଲ ପିନ୍ଧୁଛି, ଯେଉଁମାନେ ଫିଟ୍ ହେଇକି ଯାଉଛନ୍ତି OSIS ପରୀକ୍ଷା ଦେବା ପାଇଁ, ଯେଉଁ ଷ୍ଟୁଡେଣ୍ଟ ମାନେ, ସେମାନେ ପିନ୍ଧିକିରି ପୁରା ଷ୍ଟାଟସ୍ରେ ଯାଉଛନ୍ତି, ଫିଟ୍ ଫାଟ୍ ହେଇକିରି, ଗୋଡ଼ ହାତ ହଲେଇକିରି। ଠିକ୍ ଅଛି କି ନାହିଁ? ଢାଞ୍ଚା ପୁରା, ଇଏ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ପାଇଁ। ସେଇ ଫରେନ୍ର ନିର୍ଦ୍ଦେଶ, ଫରେନ୍ କଣ୍ଟ୍ରିର ଆଦତ ବର୍ତ୍ତମାନ ଇଣ୍ଡିଆରେ ଅଛି। କନଭେଣ୍ଟ ତିଆରି ହେଇଗଲା, ଅନାଥ ଶିଶୁମାନେ ପଢ଼ିବେ। ଏଠି ସବୁ ଅନାଥ। ଯିଏ ନେଇ ବାପା ମା ପଢ଼ଉଛନ୍ତି, ସେ ଅନାଥ ଘରେ ପଢ଼ଉଛନ୍ତି। ସେ ଭାବୁଛନ୍ତି ଆମେ ନାଥବାନ, ସେମାନେ କେବେ ଭାଗ୍ୟବାନ ନୁହଁ। ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଇଗଲାଣି ଆସ୍ତେ ଆସ୍ତେ। ଇଏ ବଡ଼ ସମସ୍ୟା ନୁହେଁ କି? ଖାଦ୍ୟ, ଡ୍ରେସ୍, ରହିବା। ଆଗେ ଚାଳ ଘର କରି ଲୋକମାନେ ରହୁଥିଲେ, କେତେ ଶାନ୍ତିରେ ରହୁଥିଲେ। ଏସି ଦରକାର ନାହିଁ। ତୁମେ କୋଠା ଘର ଥାଉ, ଠିକ୍ ଅଛି, ତୁମର ଚାଳ ଘର ଟିକେ କର, ତା କରୁ ସେଇଠି ରହିବ, ସେଇଠି ଯୋଗ କରିବ। ସେ ବନ୍ଦ ହେଇଗଲା ଆସ୍ତେ ଆସ୍ତେ। ନଡ଼ା ମିଳୁନି, ନଡ଼ାରେ ତ ଖତ ଦେଉନାହାନ୍ତି, ମସଲା ଦେଉଛନ୍ତି ଧାନରେ, ସେ ନଡ଼ା ପଚିଯିବ ଅଧ ଦିନରେ। ତେଣୁ ଘର ଛପର ହେବ କେମିତି? ଦେଖନ୍ତୁ, ଯେଉଁମାନେ ଚାଳ ଘରେ ରହିଛନ୍ତି, ଆମ ଆଶ୍ରମ ଗୋଟେ ଚାଳ ଘର ଅଛି, ଯେଉଁମାନେ ଯାଇଛନ୍ତି ସେମାନେ ଦେଖିବେ ସେ ଚାଳ ଘରଟା କେତେ ସୁନ୍ଦର ଲାଗେ। ଆଶ୍ରମରେ ବସୁ ବସୁ ନିଦ ହେଇଯିବ ସେଠି। ଏସିର ଆବଶ୍ୟକତା ନାହିଁ, ଏତେ ଭେଣ୍ଟିଲେଟେଡ୍ ଏୟାର ସେଠି ଆସୁଛି, ଏତେ ସୁନ୍ଦର ପବନ ଆସୁଛି। ଚାଳଘର ସମସ୍ୟା ବହୁତ ବଡ଼, ଲୋକମାନଙ୍କ ପାଇଁ ରୋଗଗ୍ରସ୍ତ ହେଉଛନ୍ତି। ଏସି ଲଗେଇଲେ ତ ରୋଗଯୁକ୍ତ ହେଲା। ଯେଉଁମାନେ ଏସି ଆଣୁଛନ୍ତି, ଲଗାଉଛନ୍ତି, ସେମାନେ ଭାବୁଛନ୍ତି ଆମେ ବାହାଦୁରର କାମ କରୁଛୁ, ଆରିଷ୍ଟୋକ୍ରାଟିକ୍ ଘରରେ ଜନ୍ମ ନେଇଛୁ, ଧନଶାଳୀ ଲୋକ ବୋଲି ପରିଚିତ ହେଉଛୁ। କେବେ ନୁହେଁ, ବରଂ ରୋଗଶାଳୀ ଲୋକ ହିସାବରେ ସେମାନେ ପରିଚିତ ହେଉଛନ୍ତି। ଏସି ଲଗେଇକିରି ଅଜ୍ଞାନତାର ପରିଚୟ ଦେଉଛନ୍ତି ସେମାନେ। ପ୍ରଥମ ସିଏ ଗୋଟେ ଯୋଗ ପାଇଁ ବହୁତ ବଡ଼ ସମସ୍ୟା। ଏସି ରୁମ୍ ମାର୍ବଲ କରୁଛନ୍ତି। ଆଗେ ଗୋଟେ ଘରକୁ ଲିପି ଦେଲେ କେତେ ସୁନ୍ଦର ଲାଗୁଥିଲା, ଗୋବର ପାଣିରେ। ସେଠି ଅକ୍ସିଜେନ ମିଳୁଥିଲା, ରୋଗମୁକ୍ତର ହାୱା ଆସୁଥିଲା। ଶୁଙ୍ଗି ଦେବ, ତମେ ଡାଇରେକ୍ଟ ଶୁଙ୍ଗି ବି ପାରିବ ସେ ଗୋବରକୁ। ନା ସେ ଗୋବର ଅଛି, ନା ଗୋବର ପାଣି ଅଛି, ନା ହାଣ୍ଡି ଅଛି। ଆଉ ଯେଉଁମାନେ ଗୋବର ପାଣି ପକାଉଛନ୍ତି ଆଜିକାଲିର ବୋହୂମାନେ, ଜାଣିବ ସେଇମାନେ ଲକ୍ଷ୍ମୀ, ସେଇମାନେ ଲକ୍ଷ୍ମୀ ଭାବନ୍ତି।
ଲକ୍ଷ୍ମୀ ଆସିବେ। ବିରାଟ ଘର କରିଦେଉଛନ୍ତି, ସବୁ ମାର୍ବଲ, ସବୁ ଘରେ ଏସି, ସବୁ ଘରେ ଫ୍ରିଜ, ସବୁ ଘରେ ଲାଇଟ୍, ସବୁ ଘରେ ଆଟାଚମେଣ୍ଟ ଲାଟ୍ରିନ୍, ଆଟାଚ ଲାଟ୍ରିନ୍ ରୁମ୍। ଲାଟ୍ରିନ୍ଟା ଶୋଇବା ଘରେ କେମିତି ତମେ କରିବ କହିଲ ଦେଖି? ଯେଉଁଠି ଝାଡ଼ା ଯିବ ସେଇଠି ଶୋଇବ? ତ ଗୋଟେ ପରିଚ୍ଛନ୍ନତା ଦରକାର। ଏଇ ଯେଉଁ ଲାଟ୍ରିନ୍ ସମସ୍ୟାଟା ବର୍ତ୍ତମାନ ଯୁଗ ପାଇଁ, ହଁ ସହରରେ କରିବେ ସେମାନେ, ଜାଗା ନାହିଁ କ'ଣ କରିବେ। ତୁମେ ଗାଁ ଗହଳିରେ କରୁଛ ଲାଟ୍ରିନ୍ ଆଟାଚମେଣ୍ଟ, ଦୂରେଇକିରି କରିବନି? ବଡ଼ ସମସ୍ୟା ସେ। ଲାଟ୍ରିନ୍ ଯେଉଁଠି ଯେଉଁ ଜାଗାରେ ତୁମେ ରହିବ ସେ ଜାଗାରେ ଲାଟ୍ରିନ୍ ହେବା କଥା ନୁହେଁ। କର, ଦୂରରେ କରିପାରିବ ଲାଟ୍ରିନ୍। ଏ ସମସ୍ୟା ନୁହେଁ କି କ'ଣ? ଆମେ ଜାଣି ଶୁଣିକି ଜୀବନଟାକୁ ନଷ୍ଟ କରୁଛେ। ଲାଟ୍ରିନ୍ କରିଥିବ, ତା ଘରେ ଗୋଟେ ଟ୍ୟୁବୱେଲ୍ ଖୋଲି ଦେଇଥିବ, ଲାଟ୍ରିନ୍ କରିବୁ ଟ୍ୟୁବୱେଲ୍। ତୁମେ ଜାଣୁଛ ଯେଉଁଠି ଝାଡ଼ା ବସିବ ସେଇ ପାଣି ସେଇଠୁ ପିଇବ। ସେ ଘରକୁ କ'ଣ ଆମେ ଯିବୁ କେତେବେଳେ, ଯେତେବେଳେ ଯାଉଛୁ ଦେଖୁଛୁ ଘୃଣା ଲାଗୁଛି ସେଠି। ଏ ଘରର ପରିବାରର ଲୋକଙ୍କ ଜ୍ଞାନ କ'ଣ, ଆଙ୍କର ସିଚୁଏସନ୍ କ'ଣ, ବାସ୍ତୁ ଦୋଷ କ'ଣ, ସେଠି ତମେ କ'ଣ ବସିବ? ସେଠି କିଏ ଯୋଗ ଶିକ୍ଷା ଦେବ କୁହ? ଆଗେ ସମାଧାନ ଇରାଡିକେସନ୍ କରୁଛୁ, ତାପରେ ସେଠି ଯାଉଛୁ। ତମେ ସୁବିଧା ଅନୁସାରେ ନିଜକୁ ରୋଷେଇ ଘର ବନେଇ ଦେଉଛ, ସୁବିଧା ଅନୁସାରେ ଐଶାନ୍ୟ କୋଣରେ ରୋଷେଇ କରୁଛ, ଐଶାନ୍ୟ କୋଣରେ ପାଚ କରୁଛ, ଐଶାନ୍ୟ କୋଣରେ ରୋଷେଇ କରୁଛ, ଷ୍ଟକ୍ ରୁମ୍ କରୁଛ। ଏଇଟା ଠିକ୍ ନୁହେଁ। ଐଶାନ୍ୟ କୋଣ ମାନେ ଠାକୁର ଜାଗା। ଠାକୁରଙ୍କୁ ପୂଜା ନ କର କିଛି ନାହିଁ, କି କର, ତୁମ ପୂର୍ବପୁରୁଷ ସେଠି ଅଛନ୍ତି ନା ନାହିଁ? ସେଇ ବାଟେ ରହିବେ। ତୁମେ ସିଡ଼ିରେ ଚଢ଼ିକି ଯିବ, ଅଶାନ୍ତିରେ ତୁମେ ରହିବନି, ତାଙ୍କ ଉପରେ ଚଢ଼ିଗଲ। ଏଇଟା ବହୁତ ବଡ଼ ସମସ୍ୟା। ମୁଁ ଦେଖିଛି କେତେ କେତେ ଲୋକଙ୍କର ଏଇଟା କାଟିଦେଲା ପରେ, ପାହାଚ କାଟିଦେଲା ପରେ ସେ ସମସ୍ୟା ଦୂର ହେଇଛି। ନହେଲେ କାହାର କିଡ଼ନୀ ଫେଲୁଅର ହେବ, କାହାର ରୋଗଯୁକ୍ତ, କାହାର କ'ଣ କ'ଣ ସମସ୍ୟା ବାହାରିବ ସେଠୁ। ଆମେ ଯେଉଁ ଆଗେ ଚାଳ ଘର ଥିଲା, ଠିକ୍ ଥିଲା, କିଛି ନାହିଁ, ସେଠି ବାସ୍ତୁର କିଛି ନାହିଁ, କେବଳ ଭାଗ ମାପ ଠିକ୍। କିନ୍ତୁ ବର୍ତ୍ତମାନ ଯେଉଁ ପ୍ଲାନିଂ ମଡେଲ ତିଆରି କରୁଛନ୍ତି ଘର ସବୁ, ସେ ଘରରେ ଏଇସବୁ ଅସୁବିଧା ସୃଷ୍ଟି ହେଉଛି। କେତେ ଗୁଡ଼ିଏ ଲୋକଙ୍କର ଆମେ ଦେଖିଲୁ ଏସବୁ ଘର ସମସ୍ୟା। ତୁମର ଯଦି ଏସବୁ ସମସ୍ୟା ଅଛି, ସମାଧାନ ହେବା ପାଇଁ ବାଟ ଅଛି। ଗୋଟିଏ ବାଟ, ବହୁ ସମସ୍ୟାର ଗୋଟିଏ ସମାଧାନ। ଭଗବାନ ସୃଷ୍ଟି କରିଛନ୍ତି, ନୀତି ନିୟମ ତିଆରି କରିଛନ୍ତି। ଯେଉଁଠି ଖରାପ ଅଛି ତାକୁ ସମାଧାନ କରିବାକୁ ମଧ୍ୟ ବାଟ ରଖିଛନ୍ତି। ନାହିଁ କହିଲେ ହବନି, ବାଟ ଅଛି। ତୁମେ ଗଭର୍ଣ୍ଣମେଣ୍ଟର ଯେଉଁ ଅନୁଦାନ ମିଳୁଛି, 2 ଟଙ୍କିଆ ଚାଉଳ ବା 1 ଟଙ୍କିଆ ଚାଉଳ, ବହୁତ କିଛି ମିଳୁଛି। ସିଏ ଗୋଟେ ବଡ଼ ସମସ୍ୟା। କାରଣ କ'ଣ ନା, ଲୋକମାନଙ୍କୁ ଅଯୋଗ୍ୟ କରିବା ପାଇଁ ସିଏ ଏକ ପ୍ରକାର ନିୟମ, ବିଶୃଙ୍ଖଳିତ ଜ୍ଞାନ ସେଠି ସୃଷ୍ଟି ହେଇଛି। ନିୟମର ବିଶୃଙ୍ଖଳିତ ଜ୍ଞାନ। ଗଭର୍ଣ୍ଣମେଣ୍ଟ ଯେଉଁ ସପ୍ଲାଏ କରୁଛି ଚାଉଳ, ସବୁ ମାନେ ଜମିବାଡ଼ି ପଡ଼ିଆ ପଡ଼ିଗଲା। ଆମେ ବି ଏତେ ଜମି ଭାଗ ଦେଇକିରି, ମୁଁ ନିଜେ ବି ଚାଷ କରୁଥିଲି। ନିଜେ ମାନେ ଚାଷ ମାନେ ଆମେ କରୁଛୁ, ହଳ ଲଙ୍ଗଳ ଧରୁଛୁ ତା ନୁହେଁ, ଆମେ କରୁଥିଲୁ। ନିଜ ଜମି କିଛି ରଖିକି ଚାଷ କରୁଥିଲୁ, ଟ୍ରାକ୍ଟରରେ ହଉ ବା ତାଙ୍କ ପାଖରୁ ହଳ ଲଙ୍ଗଳ ମାଗିକିରି କରୁଥିଲୁ। ୱିଦାଉଟ୍ ଫର୍ଟିଲାଇଜର, କେବଳ ପଟାସ 1/2 କେଜି ଦିଆଯାଏ, ଆଉ କିଛି ଦିଏନି। ନା ୟୁରିଆ,
ନା କ୍ୟାଲସିୟମ କିଛି ନାହିଁ। ଖତ ଖତ 2-3 ଟ୍ରିପ୍ ଲଗେଇଦେବ। ପାହାଡ଼ର ପାଣି ଆସିକିରି ଗୋବର ଫୋବର ଗାଈ ସବୁ ଯାଇଥିବେ ଉପରେ ଚରୁଥିବେ, ସେ ଗୋବର ପାଣି ଆସିକି ସବୁ ବିଲରେ ରୁହେ ଷ୍ଟକ୍। ଏବେ ବି ସେଇ ଚାଉଳର ଟେଷ୍ଟ ଅଛି। ଯଦି ଏଇ ସିଷ୍ଟମରେ ତୁମେ କରିବ ଚାଷ, ସେ ଟେଷ୍ଟ ଲାଗିବ। ସେ ପିଠା କଲେ ବି ଟେଷ୍ଟ ଲାଗିବ, ସେ ଚାଉଳ ଖାଇଲେ ବି ଟେଷ୍ଟ ଲାଗିବ, ଆଉ ସେ ପଖାଳ ଖାଇଲେ ବି ଟେଷ୍ଟ ଲାଗିବ। କେବଳ ଖାଦ୍ୟ ପାଇଁ ଆମେ 1-2ଟା ଜାଗାରେ ଜମି କରିଥିଲୁ, 1 ଏକର କି 1.5 ଏକର। କାହିଁକି କରିଥିଲୁ? କାହିଁକି ଚାଷ କରୁଥିଲୁ? ଏଇଥିପାଇଁ ଯେ ସେମାନେ ଚାଷ ଦେବେ, ସେ ଫର୍ଟିଲାଇଜର ଦେବେ। ଫର୍ଟିଲାଇଜର ଅର୍ଥ ହିଁ ତୁମେ ନଷ୍ଟ ହେଲ। ତାଙ୍କ ଚାଉଳରେ ତୁମେ ଖାଇ ତୁମେ ନଷ୍ଟ ହେଇଗଲ। ସେ ତ BPL ଚାଉଳ ଛାଡ଼, ଗଭର୍ଣ୍ଣମେଣ୍ଟ ଚାଉଳ ଛାଡ଼। ତେଣୁ ସ୍ୱ ଉପାର୍ଜନରେ କିଛି ଚାଷ କରିବା ଦରକାର ନିଜେ। ଆମେ ସିନା ଏଠି ଭୁବନେଶ୍ୱର ପଳେଇ ଆସିଲା ପରେ ନିଜ ଚାଷ ବନ୍ଦ ହେଇଯାଇଛି, ଜାଣିଲେ। ଏଠି ଆକୁ ତାକୁ ଭଲ ଚାଉଳ ମାଗିକି ଆମେ ଖାଉଛୁ। କେଉଁଠି ଭଲ ଚାଉଳ ଅଛି ଆଣିକିରି ଖାଉଛୁ କିଣିକିରି। କିନ୍ତୁ ସେଇଠି ଯେପର୍ଯ୍ୟନ୍ତ ଆମେ ଥିଲୁ ସେ ପର୍ଯ୍ୟନ୍ତ ଚାଷ କରୁଥିଲୁ, ନିଜ ଉପାର୍ଜନର ଖାଦ୍ୟ ଖାଉଥିଲୁ। କଦଳୀ 3ଟା ଗଛ ଲାଗିଥିଲା, ପ୍ରାୟ 500 କାନ୍ଦି ଦେଇଛି। ମାନେ କିଛି ନାହିଁ, ତୁମେ ଯଦି ମାଇଣ୍ଡ ସେଟ୍ କରିବ ସବୁ ଜିନିଷ ପାଇବ। କଦଳୀ ଗଛ ଲଗେଇଦେବ, କଦଳୀ ଫଳିବ। ସଜନା ଗଛ ଲଗେଇଦେବ, ସଜନା ଗଛ, ସଜନା ଛୁଇଁ, ସଜନା ଶାଗ। ଅମୃତଭଣ୍ଡା ଗଛ ଲଗେଇଦେବ, ଅମୃତଭଣ୍ଡା ଫଳିବ। ଏ 3ଟା ଗଛ ହେଲେ ତ ତମେ ସଫିସିଏଣ୍ଟ, ତମ ପାଇଁ ଖାଦ୍ୟର ଅଭାବ ରହିବନି। ତେଣୁ ଇଏ ଗୋଟେ ବଡ଼ ସମସ୍ୟା। କ'ଣ ଲୋକମାନେ କିଛି କରୁନାହାନ୍ତି, ନିଜେ ନିଜେ କିଛି। ସମସ୍ତେ ବ୍ୟାଗ୍ ଧରି ସହରକୁ ଦୌଡ଼ୁଛନ୍ତି, ଟାଉନକୁ ଦୌଡ଼ୁଛନ୍ତି, ମାର୍କେଟକୁ ଦୌଡ଼ୁଛନ୍ତି। ଯିଏ ଚାଷୀ ଲୋକ ସିଏ ବି ଦୌଡ଼ୁଛି। ଇଏ ବଡ଼ ସମସ୍ୟା ନୁହେଁ କି ଆଜିକାଲି? ଆଉ ଅତି କମ୍ ବୟସରେ ଲୋକଙ୍କୁ ଡାଇବେଟିସ୍ ଆସୁଛି। ଇଏ ଗୋଟେ ଏତେ ବଡ଼ ସମସ୍ୟା ବର୍ତ୍ତମାନ। ତୁମେ ଖାଦ୍ୟ ଖାଇବାକୁ ଚାହୁଁଥିବ, ଖାଦ୍ୟ ଠିକ୍ ଲାଗିବନି, ଭୋକ ହବନି। ଭୋକ ଯାକ ନ ହବ, ପାଚକ ରସ କେମିତି ଧରିବ? ନିଦ୍ରା କେମିତି ଆସିବ? ଯୋଉଠି ଭୋକ ସେଇଠି ନିଦ୍ରା, ଯୋଉଠି କ୍ଷୁଧା ଅଛି ସେଇଠି ନିଦ୍ରା ଅଛି। କ୍ଷୁଧା ନାହିଁ ତ ନିଦ୍ରା ନାହିଁ। ଦେଖନ୍ତୁ, ପ୍ରାୟ ଲୋକଙ୍କର ଏଇ ଯେଉଁ ଖାଦ୍ୟର ବିଶୃଙ୍ଖଳିତ ଖାଦ୍ୟ ପାଇଁ, ବିଶୃଙ୍ଖଳିତ ଖାଦ୍ୟଟାକୁ କହିବା, ସେଇ ଖାଦ୍ୟ ପାଇଁ ହିଁ ଆଜି ରୋଗର ସମସ୍ୟା ଦେଖାଦେଇଛି। ଡାଇବେଟିସ୍ କ'ଣ ଜାଣିନଥିଲେ ଲୋକ, ପିଲା। ଆମେ ଯେଉଁ କହୁଛୁ ଛୋଟ ପିଲା ଯେତେବେଳେ ଥିଲୁ, ଡାଇବେଟିସ୍ର କ'ଣ ଜାଣିନଥିଲୁ। ଡାଇବେଟିସ୍ କ'ଣ, ଏଇଟା କ'ଣ, ମଧୁମେହ କାହାକୁ ତ ହେଉନଥିଲା। ବେଳେବେଳେ ଅରୁଆ ଜନ ଖାଉଥିଲେ, ତାଙ୍କୁ ଅପୂର୍ବ ଲାଗୁଥିଲା, ଠିକ୍ ଲାଗୁଥିଲା। ଅରୁଆ ଖାଆନ୍ତୁ, ଉଷୁନା ଖାଆନ୍ତୁ, ଚୁଡ଼ା ଖାଆନ୍ତୁ, ମୁଢ଼ି ଖାଆନ୍ତୁ, ଚାଉଳ ଭଜା ଖାଆନ୍ତୁ, ଚାହା ଖାଆନ୍ତୁ, ଗୁଡ଼ ଛତୁଆ ସବୁ ଲୋକ ଖାଇଯାଉଥିଲେ। ପିଠାପଣା କରି ଖାଉଥିଲେ, ଚକୁଳି, ବଡ଼ ବଡ଼ ଚକୁଳି କରି ଖାଉଥିଲେ। ଗୁଡ଼ ଦିଆ ଚକୁଳି, ବୁଢ଼ା ଚକୁଳି ଯାକୁ କୁହନ୍ତି। କଳା କଳା ହେଇଯାଇଥିବ, ପୋଡ଼ା ପୋଡ଼ା ହେଇଯାଇଥିବ, ତ ଖାଇବ କେତେ ଟେଷ୍ଟ ଲାଗୁଥିବ। ପଲମରେ ତିଆରି ହେଉଥିଲା। ନା ପଲମ ଅଛି ଏବେ, ନା ସେ ପିଠା ଅଛି, କୁହନ୍ତୁ କିଛି ନାହିଁ। ତେଣୁ ପିଠା, 12 ମାସରେ 13 ପର୍ବ ଯେଉଁ କୁହାଯାଇଛି ଓଡ଼ିଶାରେ, ସେ 13 ପର୍ବରୁ ଆଉ ସେ କିଛି ନାହିଁ। ସେ ସବୁ ଲୁପ୍ତ ହେଇଗଲାଣି, ସେ ପର୍ବ ଆଉ ନାହିଁ, ସବୁ ବନ୍ଦ ହେଇଗଲା। ଇଏ ତିଆରି କରିଥିଲେ ଏଇ ସିଷ୍ଟମଟାକୁ, ଲୋକମାନେ ଖାଦ୍ୟ ସମସ୍ୟା ଦୂର ହେବ, ସବୁ ଜିନିଷ କରିକିରି ଖାଇବେ।
ସେଗୁଡ଼ା ନାହିଁ। ଏ ସମସ୍ୟା ନା ଢିଙ୍କି ଅଛି, ନା ଚୁନା ଅଛି, ନା ପିଠା ଅଛି। ଏଠିକି ସେଇ ଲାଗି କିଏ କିଏ ଆଣୁଛନ୍ତି, ଏଠିକି ଆସୁଛନ୍ତି। ମୁଁ ବେଳେବେଳେ କୁହେ ଅତି ପ୍ରିୟ ଜିନିଷ ହେଉଛି ପିଠା। ପିଠା ଯଦି କେହି କରିକି ଆଣିଲା କେତେ ସୁନ୍ଦର ଲାଗୁଛି। ଆଉ ତ ସବୁ ଆଭେଲେବୁଲ୍, ଭୁବନେଶ୍ୱରରେ ସବୁ ମିଳିବ, ପିଠା ବି ମିଳିବ। ପିଠା ବି ମିଳୁଛି, କିନ୍ତୁ ତୁମ ଘରେ ଢିଙ୍କି କୁଟା ଚାଉଳରେ ପିଠା କରିବା ଆଉ ଏ ପିଠା ଭିତରେ ଆକାଶ ପାତାଳ ତଫାତ। କହନ୍ତିନି ଓଡ଼ିଆ ଢଗ, ହାତ ନ ଲାଗେ ଗୋଡ଼ ନ ଲାଗେ, ଚଟୁ ପିଠା ଖଣ୍ଡ ସୁଆଦ ଲାଗେ। ଚଟୁ ପିଠା। ତେଣୁ ଖାଦ୍ୟ ମଣିଷ ଜୀବନର ଗୋଟେ ଯେଉଁ ସିଷ୍ଟମ୍ ଥିଲା, ସେ ସିଷ୍ଟମ୍ ନଷ୍ଟ ହେଇଗଲା। ଅରିଜିନାଲ ମଞ୍ଜି ନାହିଁ, ଆଉ ଅରିଜିନାଲ ନଷ୍ଟ ହେଇଗଲାଣି ସବୁ। ସେଇଟା ଗୋଟେ ବଡ଼ ସମସ୍ୟା ଦେଖାଯାଇଛି ଲୋକମାନଙ୍କ ପାଖରେ। ଅରିଜିନାଲ ମଞ୍ଜି ନାହିଁ। ଏଇଠି ଗୋଟେ ଦେଶୀ ଜିନିଷ କିଏ ବିକ୍ରି କରୁଛି, ତୁମେ ଗୋଟେ ବର୍ଷର ଆଗରୁ କାର୍ଡ଼ କଲେ ତୁମକୁ ମିଳିବ, ଧାନ ମିଳିବ, ଚାଉଳ ମିଳିବ, ବା କ'ଣ ମିଳିବ, ଅଟା ମିଳିବ, ସବୁ ଦେଶୀ ଜିନିଷ। ବହୁତ କଷ୍ଟ, ଡବଲ କଷ୍ଟରେ ବିକ୍ରି ହେଉଛି। ଆର ବର୍ଷ ଆମେ ଏଠି ଯାଇଥିଲୁ, ଶିଶିର ସରସ ପଡ଼ିଥିଲା ଏଠି ବରମୁଣ୍ଡାରେ। ଆମେ ଭାବିଲୁ କନ୍ଧମାଳ ଚାଉଳ ଭଲ ଲାଗିବ, ଆଣିଲୁ। ସେ କହିଲେ ଏଠି ଦେଶୀ ଚାଉଳ ନାଲି ଡୁମା ଡୁମା ହେଇଛି। ତାକୁ ଏଠିକି ଆଣିଲା ବେଳକୁ ଠିକ୍ ଅଛି, ଚାଉଳ ଠିକ୍ ଅଛି, କିନ୍ତୁ ତାର ଅଏଲ୍ ଗୋଳା ହେଇଛି। ଅଏଲ୍ ଗୋଳା ହେଇଛି। ସମସ୍ୟା ଯୋଗ କରିବା ପାଇଁ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ସେ ସମସ୍ୟା ଭିତରେ ତୁମର ଘର ପରିବାରର ଗୋଟେ ବଡ଼ ସମସ୍ୟା ଯଦି ସମସ୍ତେ ଶୃଙ୍ଖଳିତ ନଥିବେ, ଜ୍ଞାନ ନଥିବ, ଯୋଗକୁ ବିରୋଧ କରୁଥିବେ, ତୁମ ପାଇଁ ଗୋଟେ ବିରାଟ କାଳ ହେଇଯିବ। ଶାଶୁ ଆସିବାକୁ ଚାହୁଁଛି, ବୋହୂ ମନା କରୁଛି। ବୋହୂ ଆସିବାକୁ ଚାହୁଁଛି, ଶାଶୁ ମନା କରୁଛି। ବାପା ଆସିବାକୁ ଚାହୁଁଛି, ପୁଅ ମନା କରୁଛି। ଏଇଠି ଜଣେ ପୁଅ ମାରିଦେଲା ତା ବାପା। ବାପା ମା କେତେ ଆଗ୍ରହରେ ସହିତ ଏଠିକି ଆସିଥିଲେ ଭୁବନେଶ୍ୱର ମୋ ପାଖକୁ, କେତେ ଉତ୍କଣ୍ଠା ସହିତ, କେତେ ଆଶା ରଖିକି ଆସିଥିଲେ। ନାଇଁ ଆମେ ମେଡ଼ିକାଲ ଯିବାନି, ଏଇଠି ଭଲ ହେବ। ଏଇଠି ଆସିଲେ ଆଲୋଚନା ହେଲା, ଆମେ ଦେଖିଲୁ ଠିକ୍ ହେଇଯିବ ସବୁ। ସେ ବି ସତ୍ସଙ୍ଗ ରହୁଥିଲେ। ପୁଅ ତାଙ୍କୁ କ'ଣ ଶିଖେଇଲା, ଯାଇକି ଉପରେ ଛାତ ଉପରେ ସେଠୁ ପଳେଇଲେ, କହିଲେ ଆମେ ଆସୁଛୁ ଏଠୁ। ଆସିବାଟା ହେଇଗଲାଣି ବର୍ଷେ। ତାପରେ କିଛି ଦିନ ଶୁଣିଲା ପରେ ସେ ବାପା ଆଉ ନାହିଁ। ଏ ପୁଅର କୋଉ ବୁଦ୍ଧି ଏଠି ବାପାକୁ ମାରିବା ପାଇଁ ସହଯୋଗ କଲା କି ବଞ୍ଚିବା ପାଇଁ ସହଯୋଗ କଲା? ଏବେ ବି ମା କହୁଛି, ଟେଲିଫୋନ କରିଥିଲା ମୋ ପାଖକୁ, ଏବେ ବି ମା କହୁଛି ମୋ ପୁଅ ତା ବାପାକୁ ମାରିଦେଲା। ତା ଅର୍ଥ କ'ଣ ଚିନ୍ତା କରନ୍ତୁ। ଯେମିତି ଆଉ ଜଣେ ଯେ ଆଶ୍ରମକୁ 30 ଲକ୍ଷ ଟଙ୍କା ଦେଇଥାନ୍ତା, ବା ସମସ୍ତ ସମ୍ପତ୍ତି ବିକ୍ରି କରି ଆସିକି ସେ ସେଠି ରହିଥାନ୍ତା, ଭଲ ହେଇଯାଇଥିଲା କିଡିନ୍। କହିଲା ବାବା ସମସ୍ତ ସମ୍ପତ୍ତି ମୁଁ ଦେଇଦେବି, ମୁଁ ଏଠି ରହିବି। ତାଙ୍କୁ କୂଟ ଚକ୍ରାନ୍ତ କରି ତା ଶାଶୁ ମାରିଦେଲା। କହୁଥିଲେ ଥରେ, ଝିଅ କହୁଛି ମୋତେ ଫୋନ୍ କରିକି, କହିଲା ବାବା କୋଉ ମା ଚାହେଁ ତା ଝିଅ ରାଣ୍ଡ ହବ? ଏ ପରିବାରର ସମସ୍ୟା କଥା କହୁଛି। କୋଉ ମା ଚାହେଁ ତା ପରିବାର ତା ଝିଅକୁ ରାଣ୍ଡ କରିବ ସମ୍ପତ୍ତି ଲାଗି?
ଆମ ତ ଇଚ୍ଛା ଥିଲା ଆମ ସମ୍ପତ୍ତି ଆମେ ସବୁ ଦେଇ ଦେଇଥାନ୍ତୁ ଆଶ୍ରମକୁ, ଆମେ ରହିଥାନ୍ତୁ, ଆମେ ବୁଝିଥାନ୍ତୁ ଆପଣଙ୍କର ପୁଅ ଝିଅ ଭଳିଆ। କ'ଣ କଲେ? ତେଣୁ ଆତ୍ମଜ୍ଞାନ ଗ୍ରହଣ କରୁଥିବା ଲୋକର ବୁଦ୍ଧି ଆଗ୍ରହର ସହିତ ସେ ଯେତିକି ଖୋଜୁଥିବ, ଅନ୍ୟ ପଟରେ ସେତିକି ବିରୋଧତା ତାକୁ ଟାଣି ଆଣିବ ଭିତରକୁ। ନାଇଁ ସେଣେ ଯାନି, କ'ଣ କରିବା ତୁମେ ସେଠି? ଯୋଉ ଯାହାକୁ ଆଶ୍ରା କରିବ ସିଏ ତ ଭାଙ୍ଗିଦେବ ତୁମ ଆଶ୍ରୟଟା। ତେଣୁ ସମସ୍ୟା ଘେରରେ ମଣିଷ, ସମସ୍ତେ ସମସ୍ୟା ଘେରରେ ଅଛନ୍ତି, କିନ୍ତୁ ତୁମେ ପୁରୁଷ ମାନେ ତୁମେ ପୁରୁଷ। ମନେ ରଖନ୍ତୁ, ତୁମେ ପୁରୁଷ ମାନେ ତୁମେ ପୁରୁଷ। ଯିଏ ସ୍ତ୍ରୀ ଲୋକଟା ସିଏ ସ୍ତ୍ରୀ ଲୋକ ମାନେ ସ୍ତ୍ରୀ ଲୋକ। ସେ ସ୍ତ୍ରୀ ପୁରୁଷକୁ ଡିପେଣ୍ଡ କଲେ କିଛି କରିପାରିବନି, ବା ପୁରୁଷ ସ୍ତ୍ରୀକି ଡିପେଣ୍ଡ କଲେ କିଛି କରିପାରିବନି। ସେଠି ନିଜ ଗୋଡ଼ରେ ଛିଡ଼ା ହେବାକୁ ପଡ଼ିବ ତୁମକୁ, ସାହସ ବାନ୍ଧି। ଏ ସମାଜ ଏକ ରଣଭୂମି, ସଂସାର ଏକ ରଣଭୂମି। ଆଉ ସଂସାରରେ ସମସ୍ତେ ଲୋକ, ଯେତେ ଲୋକ ଅଛନ୍ତି, ତୁମ ପରିବାରକୁ ନେଇକରି, ତୁମ ଘରକୁ ନେଇକରି, ତୁମ ଗାଁ ଗଣ୍ଡା, ଏଣ୍ଟାୟାର ୱାର୍ଲଡଟା ଗୋଟିଏ ପଟରେ ରଖିଦିଅନ୍ତୁ, ଆଉ ତୁମେ ଗୋଟିଏ ପଟରେ ଛିଡ଼ା ହୁଅ। ଏଣ୍ଟାୟାର ସମାଜ ଦେଖାଦେବ ତୁମ ଆଗରେ, ସମସ୍ତେ ତୁମଠୁ ଅଭିନ୍ନ। ମନେ ରଖନ୍ତୁ, ସମସ୍ତେ ଅଭିନ୍ନ। ତୁମଠାରୁ ସେମାନେ ବହୁତ ଦୂରରେ ଅଛନ୍ତି। ନୀତିଗତ ନୀତି ନିୟମ, ଆଇନ ଶୃଙ୍ଖଳା, କାନୁନ, ଖାଦ୍ୟପେୟ, ବ୍ୟବହାର, ସବୁଠାରୁ ତୁମେ ଭିନ୍ନ। ତୁମେ ତାଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସେମାନେ ପୃଥିବୀ ସାରା ଗୋଟିଏ ପଟେ ରଖିଲେ, ତୁମେ ଗୋଟିଏ ପଟେ ରୁହ। କେବେ ମିଳିବନି ତୁମର ଅଙ୍ଗୁଠା ବା ତୁମର ଚିନ୍ତାଧାରା, ତୁମର କାର୍ଯ୍ୟକଳାପ ତାଙ୍କ ସହିତ କେବେ ସାମିଲ ହେବନି। ତେଣୁ ଏ ସମସ୍ୟା, ତୁମେ ବିପଦରେ ପଡ଼ିଛ, ବହୁତ ଲୋକ ଅଛନ୍ତି ତୁମକୁ ସେଇ ଫାଇଦା ଉଠେଇ ତୁମକୁ ଆହୁରି ପେଲିଦେବେ ଗାଡ଼ ଭିତରକୁ। କ୍ୱଚିତ ଲୋକ ଅଛନ୍ତି ଉଦ୍ଧାର କରିବେ, କିନ୍ତୁ ବହୁତ ଲୋକ ଅଛନ୍ତି ତୁମ ବିପଦକୁ ଅପେକ୍ଷା କରିଛନ୍ତି, ତୁମ ତଣ୍ଟି ଚିପି ମାରିବା ପାଇଁ। ଝିଅ ଦୁଇଟା ଜନ୍ମ କରିଛ, ଶାଶୁ ଘରେ ଅଛନ୍ତି, କେବେ ବି ଆସିନଥିବେ ମାଆକୁ ସମ୍ବୋଧନ କରିବା ପାଇଁ। ବିପଦରେ ହଉ ବା ଭଲରେ ମନ୍ଦରେ ହଉ, ତୁମେ ମରିବାକୁ ବସିବ ଯଦି ସୁନା ପୁଳା ଅଛ, ସୁନା ତୁମଠାରୁ ସେ ନେବାକୁ ଭାଗବାନରୁ ବସେଇବେ। ଏ କାନର ଫୁଲ ମୋର, ସେ କହିବ ମୋର। ତୁମେ ପୁଅ, ତୁମେ ଗୋଟିଏ ପୁଅ ମା, ତୁମେ ସମସ୍ୟାରେ ରହିଲନି କି? ଯେଉଁ ଭଉଣୀମାନେ ଆସୁନଥିଲେ, ସେଇ ଭଉଣୀମାନେ ମରିଗଲା ବେଳକୁ ଆସି ବସୁଛନ୍ତି, ଭାଗବାନଟା ଖୋଜୁଛନ୍ତି। ତୁମେ ଜଣେ ସାଧକ, ଯୋଗ କରୁଛ। ମାଆର ସମସ୍ୟା ବୁଝିବ ନା ଭଉଣୀଙ୍କ ସମସ୍ୟା ବୁଝିବ? ଆଜି ଗୋଟେ ଟପିକରୁ ମୁଁ ଆଉ ଗୋଟେ ଟପିକ ପଳେଇ ଆସିଲି, ବୁଝିଲେ? ଯେଉଁ ଟପିକ କହିବା କଥା ସେଆଡ଼କୁ ଗଲେନି। ଯେଉଁ କହୁଥିଲି ଡରିବ ତୁମେ, ସେ ଟପିକ ମୁଁ କହିଲିନି। ସେ ବ୍ୟକ୍ତି ବି ନାହାନ୍ତି, ପଳେଇଲେଣି। ସେଠୁ ଆରମ୍ଭ ହେଇଥାନ୍ତା, ହେଲା। ତେଣୁ ଇଏ ତ ରାଧାଶ୍ୟାମ ମୁନି ଇଆଡ଼କୁ ନେଇ ଆଇଲେ। ଏ ଟପିକ କଥା କହିକରି ଆମେ ପଳେଇ ଆସିଲେ। ତେଣୁ ସମସ୍ୟା ତ ଅନେକ ସମସ୍ୟା ଅଛି। ଚପଲ କ'ଣ ପିନ୍ଧିବି ସିଏ ବି ସମସ୍ୟା,
କେଉଁ ଡ୍ରେସ୍ର କଲର୍ ପିନ୍ଧିବି ସିଏ ବି ସମସ୍ୟା। କ'ଣ ପିନ୍ଧିବି, ପ୍ୟାଣ୍ଟ ପିନ୍ଧିବି କି ଇଏ ପିନ୍ଧିବି। ମୋତେ ଦେଖିକିରି କହୁଛନ୍ତି ବାବା ଆପଣ ତ ଗେରୁଆ ବସ୍ତ୍ର ପିନ୍ଧୁଛନ୍ତି, ଆମେ ଖଣ୍ଡେ ଖଣ୍ଡେ ପିନ୍ଧିଲେ ହୁଅନ୍ତାନି। ସିଏ ବି ତାଙ୍କ ପାଇଁ ସମସ୍ୟା। ମୁଁ ପିନ୍ଧିଲେ ବୋଧେ ବଡ଼ ମୁନି ହେଇଯିବି, ଯୋଗ ବୋଧେ ବଢ଼ିଯିବ। ତାଙ୍କ ମନ ଭିତରେ ବି ସୃଷ୍ଟି ହେଉଛି ବେଳେବେଳେ, ସିଏ ବି ସମସ୍ୟା। କ'ଣ ଖାଇବି ସମସ୍ୟା, କେତେବେଳେ ଶୋଇବି, ଶୋଇବାକୁ ଜାଗା ନାହିଁ କି ରହିବାକୁ ଜାଗା ନାହିଁ। ତାଙ୍କ ପାଇଁ ସମସ୍ୟା ନୁହେଁ କି? ଖାଦ୍ୟ ବି ନାହିଁ ଜଣ ଜଣଙ୍କର। କେହି ବି ସପୋର୍ଟ କରୁନାହାନ୍ତି। ଯୋଗ କରୁଛନ୍ତି ବୋଲି ଗୋଟେ ବଡ଼ ସମସ୍ୟା ହେଉଛି, ଯୋଗ ତୁମେ କରୁଛ ତୁମକୁ କେହି ସପୋର୍ଟ କରୁନାହାନ୍ତି। ଘରେ କ୍ରିଟିସାଇଜ୍ କରୁଛନ୍ତି। କ'ଣ ଗୋଟେ 3ଟା ବେଳୁ ଉଠିକି ଓମ୍ ଓମ୍ ହେଉଛି, ଆମକୁ ଶୋଇ ବସେଇ ଦେଉନି। ଇଏ ଗୋଟେ ସମସ୍ୟା ନୁହେଁ ତୁମ ପାଇଁ? ଅର୍ଜୁନର ସମସ୍ୟା ଥିଲା, କୃଷ୍ଣ ସମାଧାନ କଲେ। ସେ ସମସ୍ୟାର ବଡ଼ ସମସ୍ୟା ଭିତରେ ଥିଲା, ନା ଘର ଅଛି ନା ଗାଁ ଅଛି। ଅର୍ଜୁନର। ବୁଦ୍ଧଙ୍କର ବଡ଼ ସମସ୍ୟା ଥିଲା ତା ରାଜସିଂହାସନ। ଦେଖନ୍ତୁ ସବୁ ଥାଇକିରି ବି ତାର ସମସ୍ୟା ଥିଲା ତା ବାପା, ତାର ଗୋପା, ତାର ରାଜସିଂହାସନ। ମହାବୀର ରାଜସିଂହାସନରେ ଥାଇକିରି ବି ତାଙ୍କ ପାଇଁ ସେଇଟା ବିପଦ ଥିଲା। ସିଏ ସମସ୍ୟା ଘରରେ ଥିଲେ, ପଳେଇ ଆଇଲେ ରାଜସିଂହାସନ ଛାଡ଼ିକିରି। ବିବେକାନନ୍ଦଙ୍କର ସମସ୍ୟା ଥିଲା ହୋୟାର ଇଜ୍ ଗଡ୍, ଗଡ୍ କୋଉଠି ଅଛନ୍ତି ଖୋଜି ଖୋଜି ନୟାନ୍ତ ହେଇଗଲେ। ରାମକୃଷ୍ଣ ପରମହଂସଙ୍କ କତିରେ ପହଞ୍ଚିଲେ। ଗୁରୁର ଆବଶ୍ୟକତା ଥିଲା, ସମସ୍ୟା ଥିଲା। ରାମକୃଷ୍ଣ ପରମହଂସଙ୍କର ମଧ୍ୟ ସମସ୍ୟା ଥିଲା, କାଳି। ମୁଁ ଯେତେବେଳେ ପ୍ରାଣାୟାମ କରୁଛି କାଳି ଆସି ଯାଉଛନ୍ତି। ତାଙ୍କ ଗୁରୁ ତୋତାପୁରୀଙ୍କୁ କହିଲେ, ତାଙ୍କର ସମସ୍ୟା ସେଇଠି। ସୁଭାଷ ବୋଷଙ୍କର ସମସ୍ୟା ଦେଖ, ସମସ୍ତଙ୍କ ଠାରୁ ବଡ଼ ସମସ୍ୟା ହେଉଛି ସୁଭାଷ ବୋଷ। କାରଣ ଭାରତର ସ୍ୱାଧୀନତାର ସ୍ୱାଦ ଚାଖିବା ପାଇଁ ସେ ଭାରତୀୟମାନଙ୍କୁ କଥା ଦେଇଥିଲେ, ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, ଦିଲ୍ଲୀ ଚଲୋ। ନା ଦିଲ୍ଲୀ କେହି ଗଲେ, ନା ସ୍ୱାଧୀନତାର ସ୍ୱାଦ ଚଖେଇଲେ। ଏ ଭାରତୀୟର ଅନେକ ଅବିଶ୍ୱାସୀ ଲୋକ, ଅନେକ ମିର୍ଜାଫର ଅଛନ୍ତି ଭାରତରେ। ସିରାଜଉଦ୍ଦୌଲା ପାଖରେ ଗୋଟିଏ ମିର୍ଜାଫର ଥିଲା, ଯିଏକି ରାଜସିଂହାସନକୁ ଇଂରେଜମାନଙ୍କୁ ଦେଇଦେଲା। ତାପରେ କ'ଣ ହେଇଛି ଜାଣିଥିବେ, ତଢ଼ା ଖାଇଲା, ହଣା ଖାଇଲା। ତେଣୁ ଅନେକ ମିର୍ଜାଫର ଅଛନ୍ତି ଯେଉଁଟାକି ସୁଭାଷ ବୋଷଙ୍କୁ ନଷ୍ଟ କରିଦେଲେ। ରକ୍ତ ସ୍ୱାକ୍ଷର ଲେଖିଦେଇଛନ୍ତି ଇଂରେଜମାନଙ୍କୁ, ସୁଭାଷ ବୋଷ କୋଉଠି ଧରା ପଡ଼ିଲେ ତାକୁ ଆମେ ତୁମ ହାତରେ ଟେକିଦେବୁ। ସୁଭାଷ ବୋଷ ଲୁଚିବାକୁ ବସିଲେ। ସାରା ବିଶ୍ୱକୁ ଯିଏ ଚହଲେଇ ଦେଇଥିଲେ, ଯୁଦ୍ଧର ଡାକରା ଦେଇଥିଲେ, ସେ ଲୁଚିବା ଲୋକ। ତାଙ୍କର କେତେ ସମସ୍ୟା ଦେଖ। ସୁଭାଷ ବୋଷଙ୍କ କତିରେ ଅଭାବ କ'ଣ ଥିଲା, ସେଇଥିପାଇଁ ସେ ହାରିଗଲେ। ଗାନ୍ଧୀଙ୍କ ପାଖରେ ଅଭାବ କ'ଣ ଥିଲା, ସେଇଥିପାଇଁ ସେ ହାରିଗଲେ। ଗାନ୍ଧୀଙ୍କ ପାଖରେ ସମସ୍ୟା କିଛି ନଥିଲା, କିନ୍ତୁ ଅଭାବ କ'ଣ ଥିଲା। ତେଣୁ ସକ୍ରେଟିସ୍ଙ୍କ ପାଖରେ ଅଭାବ କ'ଣ ଥିଲା, ସମସ୍ୟା ଥିଲା। ପ୍ଲୁଟୋ ପାଖରେ କ'ଣ ଅଭାବ ଥିଲା, ଯୋଉଟାକି ସିଏ ଅସୁବିଧାରେ ପଡ଼ିଲେ। ଲିଓ ଟଲଷ୍ଟୟ ଜାଣିଥିବେ, ଲିଓ ଟଲଷ୍ଟୟ କାହାଣୀ, ରୁଷିଆର ଜଣେ ବିରାଟ ଦାର୍ଶନିକ କବି। ଆମର ଯେମିତି
ଜନଗଣ ମନ ଅଧିନାୟକ ଜୟ ହେ ଗୀତ ଲେଖିଥିଲେ ରବୀନ୍ଦ୍ରନାଥ ଟାଗୋର। ସେମିତି ସେଇଭଳି ତାଙ୍କଠାରୁ ବହୁତ ଉଚ୍ଚ ଶ୍ରେଣୀର ଋଷି ତାଙ୍କୁ କୁହାଯାଏ। ଋଷିଆର ଋଷି ଲିଓ ଟଲଷ୍ଟୟ। ତାଙ୍କ ସମସ୍ୟା ଶୁଣିଲେ ତୁମେ ଆଖି ବୁଜିଦେବ। ତାଙ୍କ ପାଇଁ ତାଙ୍କ ସ୍ତ୍ରୀ ଗୋଟେ ବଡ଼ ସମସ୍ୟା। ମରିବାକୁ 7 ଦିନ ଅଛି। ଘର ଛାଡ଼ିଦେଲେ, ଏତେ ଅତିଷ୍ଠ ହେଇଗଲେ ତାଙ୍କ ସ୍ତ୍ରୀ ଉପରେ। ଯାଇକିରି ରେଲୱେ ପ୍ଲାଟଫର୍ମରେ ଶୋଇଲେ। ଯେଉଁ ବେଞ୍ଚ ପଡ଼ିଥାଏ ସେଇଠି ଶୋଇଲେ ଘୋଡ଼େଇ ଘାଡ଼େଇ ହେଇକି। ମଶା କାମୁଡ଼ିଲେ, ନିମୋନିଆ ହେଇଗଲା। 7 ଦିନ ପରେ ଶେଷ କଲେ ତ ମୁଁ ଚାହିଁବିନି ଆଉ। ଏଠି ବିରାଟ ସମସ୍ୟା ଭିତରେ ସେ ଥିଲେ ପ୍ରତି ମୁହୂର୍ତ୍ତରେ। ଶେଷ ମୁହୂର୍ତ୍ତରେ ସେଇ ଆଶା ପୂରଣ ହେଲା। କିନ୍ତୁ ତାଙ୍କ ପାଖରେ ଅଭାବ କ'ଣ ଥିଲା ଜାଣିଛନ୍ତି? ଏଇମାନଙ୍କର ଅଭାବ ମୁଁ ଦିନେ ପୁଣି କହିବି। ଏହାର ଉତ୍ତର ଗୋଟିଏ ସମାଧାନ କହିଛି। ଅନେକ ସମସ୍ୟା କଥା ଆଜି କହିଲେ, ଆହୁରି ବି ଅନେକ ଯଦି ଏଇ ସମସ୍ୟା କଥା ଆମେ କହିବା ତାହେଲେ 10ଟା ସତ୍ସଙ୍ଗ ଯିବ। 10ଟା ସତ୍ସଙ୍ଗ ଯିବ ଖାଲି ସମସ୍ୟା। ତେଣୁ ଆମେ ସମସ୍ୟାର ସମ୍ୟକ ଆଲୋଚନା କଲେ, ଇଣ୍ଟ୍ରୋଡକ୍ସନରେ ପାଇଲେ। ଆଜି ତୁମେ ବହୁତ ସମସ୍ୟା କହିଲେ ବି 10 ଦିନ 10ଟା ସତ୍ସଙ୍ଗ ଯିବନି। କେତେ ଗୁଡ଼ିଏ ସମସ୍ୟାର କଥା ଆମେ ଆଲୋଚନା କଲେ। ଆର ଇରାଡିକେସନ୍ କେମିତି ହେଇପାରିବ, ଗୋଟିଏ ସଲ୍ୟୁସନ୍ ମୁଁ ରଖିଛି, ସେଇଟା ଆମେ ଆଲୋଚନା କରିବା। ସେଇଠି ବି ଗୋଟେ ସତ୍ସଙ୍ଗ ଯିବ। ତାକୁ ନେକ୍ସଟ ଆମେ ଆଲୋଚନା କରିବା। ଆଜି ତ 1:30 ହେଇଗଲାଣି, ବୁଝିଲେ? ତେଣୁ ଆ ଉପରେ ମତାମତ ରଖନ୍ତୁ। କିଏ ଅଳ୍ପ ସମୟ ଟିକେ ଟିକେ କୁହନ୍ତୁ, ବନ୍ଦ କରିବା। ଆଉ କୁହନ୍ତୁ କିଏ? ଗୁରୁଜୀ, ଯେତେଗୁଡ଼ା ସମସ୍ୟା ରହିଛି ମଣିଷର ସମସ୍ୟା ପାଇଁ ଆମର ପରମାତ୍ମା ତାଙ୍କ ପାଇଁ ସବୁ ଯୋଗାଡ଼ କରିଦେଇଛନ୍ତି। ଖାଦ୍ୟ, ଗୃହ, ବାସଗୃହ ପାଇଁ ସବୁ ପ୍ରକାର ଯୋଗାଡ଼ କରିଦେଇଛନ୍ତି। କିନ୍ତୁ ମନୁଷ୍ୟ ଅହଙ୍କାର ବଶତଃ ଏଇସବୁ ସମସ୍ୟା ସୃଷ୍ଟି କରୁଛି। ତାଫଳରେ ସେ ନିଜେ ଧ୍ୱଂସ ପାଉଛି। ଯଦି ସେ ସଚେତନ ହୋଇ ସେ ସମସ୍ୟାର ସମାଧାନ କରିବା ପାଇଁ ଚାହିଁବ, ତେବେ ସେ ସମାଧାନ କରିପାରିବ। କାହିଁକି ନା ପିଇବା ପାଣି, ସୂର୍ଯ୍ୟାଲୋକ କିମ୍ବା ଆମର ପବନ, ଯେଟା ବଞ୍ଚିବାର ପବନ, ମାଟି, ଧରିତ୍ରୀ, ଏସବୁ ବିନା ମୂଲ୍ୟରେ ମିଳୁଛି। ଆମେ ଯାହା କିଛି କିଣୁଛୁ, କିଣିବା ବୋଲି କହୁଛେ, ସେ ସବୁ ଅହଙ୍କାର ସୃଷ୍ଟି ହେଉଛି। এই অহংকার যদি লোপ পায়, এসব সমস্যার সমাধান ହେଇପାରିବ ଏବଂ ଆତ୍ମଜ୍ଞାନ ଦିଗକୁ ମନ ଯାଇପାରିବ। ଏତିକି କହି ରହୁଛି। ଜୟ ଜୟ। ଧନ୍ୟବାଦ। ବହୁମୂଲ୍ୟ ସଜେସନ୍ ରଖିଲେ। ସୁନ୍ଦର କଥା କହିଛନ୍ତି। ଧନ୍ୟବାଦ। ନେକ୍ସଟ କିଏ କହିବେ? ଟିକେ ଟିକେ କୁହନ୍ତୁ। ଆଜିର ସତ୍ସଙ୍ଗ କୁଆଡ଼କୁ ନେଇଗଲା ତୁମକୁ? କୁହ ବାବା। ଜୟଜୀ କି? ହଁ, ଜୟ ଜୟ। ଆଜ୍ଞା, ଆପଣ ତ ସମୟ ଦେଇଛନ୍ତି। ଆଜି ଗୋଟେ ମୋରାଲ ଟପିକ ରୁ ଆଉ ଗୋଟେ ଟପିକ ଗଲା, ଯୋଉଟା କି ମୋରାଲ ଟପିକ ଥିଲା ସେଟାକୁ ଭ୍ରଷ୍ଟ ହେଇଗଲା ବୋଲି ଆପଣ କହିଛନ୍ତି। ଯାହା ଆଲୋଚନା କରିବାର ଥିଲା, ଯୋଉଟା କି ଭୟଭୀତ ଆମେ ହେଇଯାଇଥିଲୁ, ଆଉ ଆପଣ ନିର୍ଭୟ ବାଣୀ ଦେଇ ପଚାରିଥିଲେ କେମିତି ନିର୍ଭୟ ରହିବ ବୋଲି ତାର ଉତ୍ତର ଦିଆଯାଇଥିଲା। ସେଇଟାକୁ ଟପିକଟାକୁ ମୋର ମୁଡ୍ ଚେଞ୍ଜ ହେଇଗଲା। ଆଉ ଆପଣ ବି କହିସାରିଛନ୍ତି କାହାଙ୍କ ଯୋଗୁଁ ଚେଞ୍ଜ ହେଇଗଲା, ଏଇଟା ବି ଆପଣ କହିସାରିଛନ୍ତି। ତେଣୁ ସେ ବିଷୟରେ କିଛି ଆଲୋଚନା କରିବାକୁ ଚାହୁଁନି। ଗୋଟିଏ ସାମାନ୍ୟ କଥା କହୁଛି ଯେ ବର୍ତ୍ତମାନ ଏଇ ଯୋଉ ଆପଣ ବହୁବିଧ ସମସ୍ୟାର ସମାଧାନ ଯୋଉ ସୂତ୍ର ଅଛି ବା ଯୋଉ ସମସ୍ୟା ଗୁଡ଼ିକ କହିଲେ, ଅନେକ କିଛି ସମସ୍ୟା ତ ପ୍ରଥମରୁ ଯେ ଶେଷ ପର୍ଯ୍ୟନ୍ତ ଗୋଟେ ଲୋକର କଣ କଣ ସମସ୍ୟା, ସବୁ ଗୁଡାକ ଆପଣ ଭିନ୍ନ ଭିନ୍ନ ସ୍ତର ଦେଇକିରି କହିଲେ। ମୁଁ ଗୋଟିଏ କଥା, ଛୋଟିଆ କଥା ଟେ କହୁଛି ଯେ ଆପଣଙ୍କର ଏଇ ଯୋଉ ଜୟଗାନ ଭିତରେ ଗୋଟେ ସ୍ୱତନ୍ତ୍ର ବିଚାର ଅଛି। ତେଣୁ ମଣିଷ ଯଦି ସ୍ୱତନ୍ତ୍ର ବିଚାର ସ୍ତରକୁ ଯିବ, ତଥା ଏଇ ମୁନି ସମାଜରେ ଆମେ ଯୋଉ ଭାଇମାନେ ଆସି ରହିଛୁ, ଆମ ପାଇଁ ସେଇ ସ୍ୱତନ୍ତ୍ର ବିଚାରଟା ଯଦି ଲାଗୁ ହୁଏ, ଯଦି ଆମେ ନିଜେ ଜାଣିପାରିବା ମୋ ପାଇଁ ଗୋଟେ ସ୍ୱତନ୍ତ୍ର ବିଚାର ଅଛି, ସେଟା କଣ, ସେଇଟାକୁ ସେ ଖୋଜିବ, ସବୁ ସମସ୍ୟାର ସମାଧାନ ହେଇପାରିବ। ମୁଁ ଆଉ ବିଶେଷ କିଛି କହୁନି।
ଏତିକି କହିକି ରହୁଛି। ସ୍ୱତନ୍ତ୍ର ବିଚାର, ମଣିଷ ଯଦି ତା ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ବିଚାର କରେ, ଯେତେ ଗୁଡେ ସମସ୍ୟା ଅଛି ତାର ସ୍ୱତନ୍ତ୍ର ବିଚାର କଣ ହେଇପାରେ, ସେଇଟାକୁ ଯଦି ସେ ଭାବନା କରିବ ତାର ବିଚାର ଯୋଉ ସମସ୍ୟା ଗୁଡାକ ଦୂର ହେଇଯିବ। ଆଉ ଏତିକି କହୁଛି ଆଜ୍ଞା, ଜୟ ଦିଦି ବାବା। ବହୁତ ଧନ୍ୟବାଦ, ବହୁତ ମୂଲ୍ୟବାନ ମତ ରଖିଲେ କମ୍ ସମୟ ଭିତରେ। ଆଉ ସମସ୍ୟା ସମାଧାନର ସୂତ୍ର ରଖିଲେ, ମୁଁ ତ କହିନି ତଥାପି କୁହନ୍ତୁ କିଏ କ'ଣ ସୂତ୍ର ହେଇପାରେ, ଭଲ ଲାଗିଲା। ସିଏ ଗୋଟେ ସୂତ୍ର। ସ୍ୱତନ୍ତ୍ର ବିଚାରରେ ରହିଲେ ସମସ୍ତଙ୍କଠୁ ପାର୍ଥକ୍ୟ ରହିବ, ତମେ କିଛି କରିପାରିବ। ସ୍ୱତନ୍ତ୍ର ନହେଲେ କିଛି କରିପାରିବନି। ତେଣୁ ଧନ୍ୟବାଦ, ମତାମତ ରଖିଛନ୍ତି, ସୁନ୍ଦର ମତାମତ। ତେବେ ଆଉ କିଏ କୁହନ୍ତୁ? ହଁ ହଁ, କହିବ କହିବ। ଭାବନାଟା ଯେତେ ଶୁଦ୍ଧ ରହିବ, ସମସ୍ୟା ସେତେ ଦୂରେଇଯିବ। ଗୋଟେ ଗୋଟେ କଥାରେ ବି ମୁଁ ଏଟା ଅନୁଭବ କରିଛି। ଆଉ କଣ କହିବି, ପୁରୁଷ ଏତିକି କହିବୁ। ଧନ୍ୟବାଦ, ମତାମତ ରଖିଲେ ଶୁଭ ଭାବନାକୁ ପାଥେୟ କରିକରି କିଛି ସମାଧାନ ହେଇପାରିବ ବୋଲି ଆଶା ରଖିଲେ। ଠିକ୍ ଅଛି, ମତାମତ ମଧ୍ୟ ସଠିକ୍। ଆଉ କିଏ କହିବେ କୁହନ୍ତୁ? ଜୟଦେବ ସାର୍। ଜୟ ଜୟ। ପ୍ରହ୍ଲାଦ କହୁଥିଲି, ଜଳେଶ୍ୱର। ଆଜ୍ଞା। କୁହ। ସବୁ ସମସ୍ୟା ଯୋଉ ଯେତେ ଆସିଲେ ବି ଆପଣ ତ କହିଥିଲେ, ଯଦି ଆମେ ଏକାନ୍ତରେ ଟିକେ ଆତ୍ମା ଭାବରେ ବସିଯିବା, ନିଜକୁ ଆତ୍ମା ଭାବିବା, ସେଇ ଭାବରେ ଯଦି ମଜିଯିବା, ତାହେଲେ ମୁଁ ଭାବୁଛି ସବୁ ସମସ୍ୟାର ସମାଧାନ ହେଇଯିବ। ଏତିକି କହି ରହୁଛି। ଜୟ ଜୟ। ଧନ୍ୟବାଦ, ସଠିକ୍ ଉତ୍ତର ଏକ ପ୍ରକାର ରଖିଲେ। ନିଜର ନିଜର ଆକଳନ ସୂତ୍ରରେ ଆଣିକି ଥୋଇଛନ୍ତି। ସମସ୍ତେ ଗୋଟେ ଗୋଟେ ପ୍ରୋବ୍ଲେମ୍, ସମସ୍ୟାର ସମାଧାନ ତ କରୁଛନ୍ତି ଗୋଟେ ଗୋଟେ ମତ ଦେଇକରି। ସୁନ୍ଦର କଥା, ସୁନ୍ଦର ମତାମତ। ନେକ୍ସଟ କିଏ କହିବେ? ଆଉ ମନେ କହୁଛି ବାବା। ହଁ କୁହନ୍ତୁ। ସବୁ ସମସ୍ୟା ଆପଣ ଆଗରୁ ଗୋଟେ ଟପିକ ଦେଇଛନ୍ତି ଯେ ଆତ୍ମା ଆଡକୁ ଢଳିଗଲା ମାନେ ସବୁ ସମସ୍ୟାର ସମାଧାନ ହେଇଯିବ। ଯେତେ ସମସ୍ୟା ଆସୁ ଆତ୍ମା ଆଡକୁ, ସେଥିରେ ସବୁ ସମସ୍ୟାର ସମାଧାନ ହେଇଯିବ। ଏତିକି? ହ୍ୟାଲୋ। ହଁ ବାବା, ଏତିକି। ହଉ ଠିକ୍ ଅଛି। ବହୁତ ମାନେ ପୂର୍ବ ପାଠର ଆଲୋଚନାକୁ ନେଇକରି, ହଁ ପୂର୍ବ ପାଠର ଆଲୋଚନାକୁ ନେଇ ମତ ରଖିଲେ, ଆଉ କିଛି ଅନୁଭବୀ ଜ୍ଞାନକୁ ମଧ୍ୟ ରଖିଛନ୍ତି ସାଇତିକିରି, ସେଇଟାକୁ ଉପସ୍ଥାପନ କଲେ। ଆତ୍ମା ଆଡ଼କୁ ଢଳିଗଲେ ବି ସମସ୍ୟା ସମାଧାନ ହେଇଯିବ। ଉଠାଅ ଗାଣ୍ଡିବ, ଉଠାଅ ଗାଣ୍ଡିବ ଅର୍ଜୁନକୁ କହିଲେ, ସେଇଥିପାଇଁ କୃଷ୍ଣ। ହଉ, ଧନ୍ୟବାଦ। ଆଉ କିଏ କହିବେ କୁହନ୍ତୁ? ହଉ, କିଏ କହିବେ? କୈଳାସ ପରିଡ଼ା କହିବେ କି? ଜଗତସିଂହ? ହଁ କୁହନ୍ତୁ। କୁହନ୍ତୁ। କଣ କହୁଥିଲି କି, ଆପଣ ସମସ୍ୟା ବାହ୍ୟ ମାନେ ବ୍ୟକ୍ତିଗତ ସାମାଜିକ ଉଭୟ କଥା କହୁଛନ୍ତି। ଯୋଉ ଆପଣଙ୍କର ଟପିକ ଥିଲା ବାହ୍ୟ, ତା ପାଇଁ ଅବିଦ୍ୟା ଆଉ ଅଜ୍ଞାନ, ଏଇ ଦିଟାକ ଆବଶ୍ୟକତା। ଅବିଦ୍ୟାରୁ ଅଜ୍ଞାନ ସୃଷ୍ଟି ହେଇକିରି ସମସ୍ୟା ସବୁ ସୃଷ୍ଟି ହଉଛି। ଏତିକି କହୁଛ। ହଉ ହଉ, ଧନ୍ୟବାଦ। ଗୋଟେ ଆଣି ଉପସ୍ଥାପନ କଲେ ଯେ ବ୍ୟକ୍ତିଗତ ସମସ୍ୟା ପ୍ଲସ୍ ବାହିକ ସମସ୍ୟା, ମାନେ ସାମୂହିକ, ଯେଉଁଟା ସାମୂହିକ ଭାବରେ ଆସୁଛି। ତେଣୁ ସାମୂହିକ ଭାବରେ ଆସିଲେ ବି ଜଣଙ୍କ ଇଣ୍ଡିଭିଜୁଆଲ୍ ଉପରେ ପ୍ରଭାବ ପଡ଼ିବ। ତେଣୁ ସିଏ ଗୋଟେ ଯେମିତି ଖାଦ୍ୟ ସମସ୍ୟା, ଖାଦ୍ୟ ତ ତୁମେ କରୁନ, ସମସ୍ତେ କରୁଛନ୍ତି। ପାଣି ସମସ୍ୟା, ସମସ୍ତେ ଅପବ୍ୟବହାର କରୁଛନ୍ତି। ଯେଉଁ ଏୟାର ସମସ୍ୟା, ସମସ୍ତେ ଏୟାରକୁ ମଧ୍ୟ ମିସ୍ ୟୁଟିଲାଇଜ୍ କରୁଛନ୍ତି। ତେଣୁ ସବୁର ପ୍ରଭାବ କଞ୍ଜ୍ୟୁମର ଇଫେକ୍ଟ ଯେଉଁଟା କହୁଛନ୍ତି ତୁମ ଉପରେ ପଡ଼ୁଛି। ଯିଏ କଞ୍ଜ୍ୟୁମ୍ କରୁଛି, ଯିଏ ଉପଭୋକ୍ତା। ତେଣୁ ଇଏ ଗୋଟେ ପ୍ରଡ଼କ୍ଟ ତିଆରି କରିଦେଲା,
ପ୍ରଡ଼କ୍ଟର ଲାଷ୍ଟ ଇଫେକ୍ଟଟା କଞ୍ଜ୍ୟୁମର ଉପରେ ପଡ଼ିବ। ସେ ପଇସା ଦେବ, ସେ ଯିବ ରିଟେଲର ପଇସା ନେବ, ରିଟେଲର ହୋଲସେଲର ନେବ, ହୋଲସେଲର କମ୍ପାନୀକି ଦେବ। ତେଣୁ ପଇସାଟା କେଉଁଠି ଆସିବ? ମାନେ ଯିଏ କଞ୍ଜ୍ୟୁମ୍ କଲା, ଯିଏ କଞ୍ଜ୍ୟୁମର, ଉପଭୋକ୍ତା। ତେଣୁ ତୁମେ ଗୋଟେ ଉପଭୋକ୍ତା, ଇଣ୍ଡିଭିଜୁଆଲ। ତେଣୁ ଇଣ୍ଡିଭିଜୁଆଲର ସବୁଯାକ ଇଫେକ୍ଟ ତୁମେ ହିଁ ଭୋଗିବ। ହଉ, ନେକ୍ସଟ କିଏ ଅଛନ୍ତି କି ଆଉ? ଧନ୍ୟବାଦ ସମସ୍ତଙ୍କ ମତାମତ ପାଇଁ। ଉଚ୍ଚ ଶ୍ରେଣୀର ମତାମତ ରଖିଛନ୍ତି, ଶୁଣୁଛନ୍ତି। କୁହନ୍ତୁ, ଆଉ କିଏ କହିବେ? ହଉ, ନାହିଁ ବୋଧେ ଆଉ କିଏ କହିବାର ନାହିଁ। ବନ୍ଦ କରିବା। ସମସ୍ତେ ମୋ କଥାକୁ ଶୃଙ୍ଖଳିତ ଭାବରେ ମନ ଦେଇ ତର୍ଜମା କରିଛନ୍ତି, ଶୁଣିଛନ୍ତି, ଅନୁଭବ କରିଛନ୍ତି, ବିଶ୍ଳେଷଣ ମଧ୍ୟ କରୁଛନ୍ତି। ମନ ଭିତରେ କ'ଣ କ'ଣ ହେଇପାରେ, ଆଶା ସୃଷ୍ଟି କରୁଛନ୍ତି, ଆର ଉତ୍ତର ବି କ'ଣ ହେଇପାରେ। ସେଥିପାଇଁ ସମସ୍ତଙ୍କୁ ଶତ ଧନ୍ୟବାଦ। ପୁଣି ଆମେ ନେକ୍ସଟ ପର୍ଯ୍ୟାୟରେ ହୁଏତ ଏଥିରୁ କିଛି ଆଲୋଚନା କରିକି ତାର ସମାଧାନ ବାଟ ରଖିବା। ତେଣୁ ଏତିକି କହି ଆଜିର ଏହି ସତ୍ସଙ୍ଗକୁ ଏଇଠି ରଖିବା। ଆଉ ପୁଣି ନେକ୍ସଟ ସତ୍ସଙ୍ଗ ଅପେକ୍ଷାରେ ଆଶା ରଖି ରହିବା। ଧନ୍ୟବାଦ। ଜୟ ଜୟ। ହଁ, ଜୟ ଜୟ। ପ୍ରଣାମ। ବାବା ଚାଲିଛି। ଜୟ ଜୟ।